ଋତୁସ୍ରାବ ବିଷୟରେ କେବଳ ମା ହିଁ ଗୋଟେ ଝିଅକୁ କହିବ, ବାପାଟେ କହିବନି, ଭାଇ କହିବନି ଋତୁସ୍ରାବ ବିଷୟରେ, କାରଣ ତାକୁ କୁହାହେଇଥିବ କି ହସ୍ତତନ୍ତକୁ କିମ୍ବା ଆମର ଯୋଉ ଆନ୍ସିଏଣ୍ଟ ଡ୍ରେସ୍ ଗୁଡାକ ଯୋଉଗୁଡା ରହିଛି ଆଜ୍ଞା। ତାକୁ ବହୁତ ବୋରିଂ ବୋଲି ଭାବନ୍ତି। ଆପଣଙ୍କୁ କଣ ଲାଗେ କି ଯୁବପିଢି ମାନଙ୍କର କଣ କର୍ତ୍ତବ୍ୟ ରହିବା ଦରକାର ତା ପ୍ରତି? ଯେ କି ଗପର ଆରମ୍ଭଟା ଆକସ୍ମିକ ହୋଇଥିବ ଆଉ ବିସ୍ମୟ ଭାବରେ ତାର ପରିସମାପ୍ତି ହେଇଥିବ। ଦାରିଙ୍ଗବାଡିରୁ ଆରମ୍ଭ ହୋଇଥିବା ଏକ ସ୍ୱପ୍ନ ଆଜି ସାହିତ୍ୟର ଶବ୍ଦରେ, ଚିନ୍ତାର ଗଭୀରତାରେ ଓ ସଫଳତାର ଶିଖରରେ ପହଞ୍ଚିଛି। ଏକ ଯୁବ ମନ ଯିଏ କେବଳ ସାହିତ୍ୟ ପଢ଼ନ୍ତିନି, ସାହିତ୍ୟକୁ ନିଜ ଜୀବନରେ ଅନୁଭବ ମଧ୍ୟ କରନ୍ତି। ନମସ୍କାର, ମୁଁ ପ୍ରଭାସ ଆଉ ଆପଣ ଦେଖୁଛନ୍ତି ଦ BFT ପଡକାଷ୍ଟ। BFT ପଡକାଷ୍ଟ ସବୁବେଳେ ନୂଆ ନୂଆ ବ୍ୟକ୍ତିଙ୍କ ସହିତ କଥା ହେବାକୁ ସୁଯୋଗ ପାଏ। ସେମିତି ଏକ ବ୍ୟକ୍ତିତ୍ୱ ଯିଏ ରାଜୀବ ଗାନ୍ଧୀ ପୁରସ୍କାର, ଲତିକା ସୁନ୍ଦରୀ ରାୟ ଗୋଲ୍ଡ ମେଡାଲ, ଶତରୂପା ସାହିତ୍ୟ ସମ୍ମାନ ଓ ଅନେକ ସମ୍ମାନର ଅଧିକାରୀ। ସିଏ କିଏ ନୁହନ୍ତି, ଏକ ଯୁବ କବୟିତ୍ରୀ ଶ୍ରୀମତୀ ଶାଶ୍ୱତୀ ପ୍ରିୟଦର୍ଶିନୀ, ଯିଏ କବିତା, କଥା, ଭାଷଣ ସବୁ କ୍ଷେତ୍ରରେ ନିଜର ଛାପ ସ୍ପଷ୍ଟ କରିଛନ୍ତି। ଚାଲନ୍ତୁ ଡେରି ନ କରି ଆମ ଅତିଥିଙ୍କୁ ଆଜି ସ୍ୱାଗତ କରିବା। ନମସ୍କାର। ନମସ୍କାର। BFT ପଡକାଷ୍ଟରେ ଆସିକି ଆପଣଙ୍କୁ କେମିତି ଲାଗିଲା? ବହୁତ ଭଲ ଲାଗୁଛି, ବଢ଼ିଆ ଏନଭାରନମେଣ୍ଟ, ବହୁତ ଫ୍ରେଣ୍ଡଲି, ଆପଣ ସମସ୍ତେ, ବହୁତ ଖୁସି ଅଛି। ତ ଦାରିଙ୍ଗବାଡି ଭଳିଆ ଗୋଟେ ପାହାଡିଆ ଅଞ୍ଚଳରୁ ଆପଣ ବିଲଙ୍ଗ କରନ୍ତି। ତ ଦାରିଙ୍ଗବାଡି ଭଳିଆ ଗୋଟେ ପାହାଡିଆ ଅଞ୍ଚଳରୁ ଉତ୍କଳ ବିଶ୍ୱବିଦ୍ୟାଳୟ, ତ ଆପଣ ଯୋଉ ସାହିତ୍ୟର ଯୋଉ ଜର୍ଣ୍ଣିଟା, ଏଇ ଯାତ୍ରାକୁ କେମିତି ସେ ସହାୟତା ଦେଇଛି? ବହୁତ ସୁନ୍ଦର ପ୍ରଶ୍ନଟି। ନିହାତି ମୋର ହୋମ୍ ଟାଉନ୍ ଦାରିଙ୍ଗବାଡ଼ି, ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ। ବହୁତ ଭଲ ପାଏ ମୁଁ ମୋ ଜିଲ୍ଲାକୁ, ମୋ ଏରିଆକୁ। ସେଇ ମାଟି, ପାଣି, ପବନଠୁ ଆରମ୍ଭ କରିକି ଉତ୍କଳ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନ, ଆଉ ଯୋଉଠି ସାହିତ୍ୟ ପ୍ରତିଟି କ୍ଷେତ୍ରରେ ମୋର ଗୋଟେ ସପୋର୍ଟ ସିଷ୍ଟମ୍ ହେଇକି ରହିଛି। ଆପଣ ପାଠପଢ଼ା କଥା କୁହନ୍ତୁ, ବକ୍ତୃତା କଥା କୁହନ୍ତୁ, ପ୍ରବନ୍ଧ କୁହନ୍ତୁ, କବିତା ଆବୃତ୍ତି, ସୃଜନଶୀଳତା, ପ୍ରତିଟି ପ୍ରତିଯୋଗିତା ହଉ ବା ପ୍ରୋଗ୍ରାମ୍ସ ହଉ, ପାଠପଢ଼ା ହଉ, ସବୁଠି ସାହିତ୍ୟ ମୋର ସାଥ ଦେଇଛି ଗୋଟେ ସପୋର୍ଟ ସିଷ୍ଟମ୍ ଭଳିଆ। ଯେମିତିକି ମନେ ପକେଇଲେ ମନେ ପଡ଼େ କି ଗୋଟେ ଡିପ୍ ଇମ୍ପାକ୍ଟ ପକେଇଥିଲା ମୋ ଲାଇଫ୍ରେ ଯେତେବେଳେ ମୁଁ 9th 10thରେ ଥିଲି। ସେତେବେଳେ ଆମର ସାହିତ୍ୟ ସିନ୍ଧୁ କଥା କୁହନ୍ତୁ, ଯେଉଁ ଓଡ଼ିଆ ବହି ଆଉ ଇଂଲିଶ ଲିଟରେଚର୍ ପଢ଼ୁଥିଲି। ଚିଲିକାରେ ସାୟନ୍ତନ ରାଧାନାଥ ରାୟଙ୍କର ହୁଅନ୍ତୁ, ମଙ୍ଗଳେ ଅଇଲା ଓଷା, ମାନଗୋବିନ୍ଦଙ୍କ ମହାନତା, ମାଟିର ମଣିଷ, ଏଇସବୁ ପୋଏଟ୍ରି ହିଁ ମୋତେ ସାହିତ୍ୟ ଆଡ଼କୁ ବେଶୀ ଟାଣିଥିଲା, ଆକର୍ଷିତ କରିଥିଲା। ସାହିତ୍ୟକୁ ଭଲ ପାଇବା ପାଇଁ ଆଉ ସାହିତ୍ୟ ଉପରେ କାମ କରିବା ପାଇଁ ମୋତେ ବହୁତ ପ୍ରୋତ୍ସାହନ ଦେଇଥିଲା। ଯେମିତିକି ଆପଣ ମାନେ ଦେଖିପାରିବେ ଏକ୍ସାମ୍ପଲ୍ରେ ମଙ୍ଗଳେ ଅଇଲା ଓଷା ଲେଖିଛନ୍ତି ଆମର ଗଙ୍ଗାଧର ମେହେର ଚୋଖୀ ରାଗରେ। ତ ଏଇଟା ଆପଣଙ୍କୁ ଏକ୍ସାମ୍ପଲ୍ରେ ମୁଁ ଗୋଟେ ଯଦି ପଦଟି ଗାଇକି ବୁଝେଇବି ଆପଣ ଜାଣିପାରିବେ କି ଗଙ୍ଗାଧର ମେହେର ଲେଖିଛନ୍ତି ଏମିତି: ମଙ୍ଗଳେ ଅଇଲା ଓଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠି କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମାନେ ବହୁତ ଦେଖନ୍ତୁ ସୁନ୍ଦର। କେତେ ସୁନ୍ଦର ଭାବ। ତ ଏଇଠୁ ହିଁ ମୁଁ ଭାବେ କି ଯେମିତି ଗଙ୍ଗାଧର ମେହେର ଶାରଳା ଦାସ ଲେଖିଛନ୍ତି, ସେମିତି ଆମେମାନେ ବି ଲେଖିପାରିବା ନା ନାହିଁ। ଆଉ ଏଇ ପ୍ରୋତ୍ସାହନଟା ହିଁ ମୋତେ ଏତେ ଦୂର ଆଜି ନେଇ ଆସିଛି। ବହୁତ ସୁନ୍ଦର। ତ ଆମେ ଏବେ ସାହିତ୍ୟ ଉପରେ କଥା ହଉଛେ, ତ ନିଶ୍ଚିତ ଭାବରେ ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ, ଆପଣଙ୍କ ପାଇଁ ସାହିତ୍ୟର ଦୃଷ୍ଟିକୋଣ କଣ? ଗୋଟେ ଶବ୍ଦର ଖେଳ ନା ଗୋଟେ ସାମାଜିକ ଦାୟିତ୍ୱ? ସାହିତ୍ୟ ନିଶ୍ଚିନ୍ତ ଭାବରେ ଦୁଇଟି ଯାକକୁ ଯଥାର୍ଥତା ଦେଉଛି। ଶବ୍ଦର ଖେଳ ବି ସାହିତ୍ୟ, ସାମାଜିକ ଦାୟିତ୍ୱ ବି ସାହିତ୍ୟ। ପ୍ରଥମେ ତ ସାହିତ୍ୟ ନିଜେ ନିଜ ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ। ସାହିତ୍ୟର ସଂଜ୍ଞା ନାହିଁ, କିନ୍ତୁ ସାହିତ୍ୟର ସଂଜ୍ଞା ଯଦି କେବେ ଖୋଜିବାକୁ ଆମେ ଚେଷ୍ଟା କରିବା, ସେ ଅଦ୍ୱିତୀୟ,
न ଦ୍ୱିତୀୟ ତା ଭଳିଆ ଦ୍ୱିତୀୟ କି ନାହାନ୍ତି, ଅପୂର୍ବ ନ ପୂର୍ବ ତା ଭଳିଆ ଅପୂର୍ବ ମାନେ ସାହିତ୍ୟ, ଅସାଧାରଣ ସେ ସାଧାରଣ ନୁହଁ, ନିଜେ ନିଜ ଭିତରେ ହିଁ ସାହିତ୍ୟ ସ୍ୱୟଂ ସମ୍ପୂର୍ଣ୍ଣ। ସାହିତ୍ୟକୁ ମୁଁ ପ୍ୟାସନ୍ ଗୋଟେ ଟର୍ସିଆରୀ ବା ସେକେଣ୍ଡାରୀ ଟର୍ସିଆରୀ କ୍ଷେତ୍ରରେ ରଖିବି, ଆଗ ପ୍ରାଇମେରୀରେ ରଖିବି ମୋର ରେସ୍ପନ୍ସିବିଲିଟି। ସାହିତ୍ୟ ଗୋଟେ ଦାୟିତ୍ୱ। କେମିତି ଦାୟିତ୍ୱ? ଯଦି ଆମେ ଉଦାହରଣ ଦେବା, କୌଣସି ଗୋଟେ ସାମାଜିକ ସ୍ତରରେ ସାହିତ୍ୟ ସଭାଟେ ହେଉଛି, ସାହିତ୍ୟ ଆସରଟେ ହେଉଛି, ଗଭର୍ଣ୍ଣମେଣ୍ଟର ସାହିତ୍ୟ ଲିଟରେଚର ଫେଷ୍ଟିଭାଲ ହେଉଛି, ଆମେ ୟଙ୍ଗ ଜେନେରେସନ୍ ସେଠି ଆମେ କ'ଣ କରୁଛେ, କହିଦେଉଛେ 3-4 ଘଣ୍ଟାର ସାହିତ୍ୟ ଆସର, କିଏ ଯାଇକି ସେଠି ଯୋଗଦେବ, ତାଠୁ ଭଲ ଆମେ ଶୋଇପଡ଼ିବା, ଖାଇଦେବା, ରେଷ୍ଟ ନେବା, ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛେ। କିନ୍ତୁ ସାମାଜିକ ଦାୟିତ୍ୱ ଏଠି ଦୁଇଟା ଜିନିଷ ବୁଝଉଛି। ଯେତେବେଳେ ଗୋଟେ ସଭାଟେ ହେଉଛି ବା ସାହିତ୍ୟ ଆଲୋଚନା ହେଉଛି, ଆମେ ଆଜ୍ ଏ ୟଙ୍ଗ ଜେନେରେସନ୍ ଆମେ ସେଠିକୁ ଯିବା, ସେ ସାହିତ୍ୟ ସଭାରେ ବରିଷ୍ଠ ବିଶିଷ୍ଟ ଲୋକମାନେ କ'ଣ କହୁଛନ୍ତି ଆଗ ଶୁଣିକି ନିଜ ଭିତରେ ନଲେଜ ଗେନ୍ କରିବା, ସେଟା ନିଶ୍ଚୟ। ପ୍ରଥମ ଦାୟିତ୍ୱ। ସାହିତ୍ୟକୁ ଆମେ ବୁଝିଲେ, ସାହିତ୍ୟକୁ ଆମେ ଜାଣିଲେ। ଦ୍ୱିତୀୟ ଜିନିଷ କ'ଣ, ସେମାନଙ୍କଠୁ ଶୁଣିକି ବା ସାହିତ୍ୟକୁ ପଢ଼ିକି ଯାହା ମୁଁ ଲେଖିଛି ତାକୁ ସେ ଆସରରେ ହଉ ବା ସେ ସଭାରେ ଆଲୋଚନା ଚକ୍ରରେ ତାକୁ ମୁଁ ଶୁଣେଇବି। ସେଇ କବିତାଟି ବା ଲେଖାଟି କେତେ ଲୋକମାନଙ୍କ ଭିତରେ ପ୍ରିୟ ହେଇପାରୁଛି, ଆଦୃତ ହେଇପାରୁଛି, ଆବୃତ୍ତିର ଶୈଳୀ କେମିତି, ସେଇ ସବୁର ଠିକ୍ ଭୁଲ ବିଚାର ମଧ୍ୟ ସେଇ ସଭା ବା ଆଲୋଚନା ଚକ୍ରରେ ହେଇଯାଏ, ଯାହାକି ଦୁଇଟି ଯାକ ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ଦିଗରେ କାମ କରୁଛି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସାମାଜିକ ଦାୟିତ୍ୱ, ସମସ୍ତଙ୍କ ଭିତରେ ଦାୟିତ୍ୱ ରହିବା ଦରକାର ସାହିତ୍ୟକୁ ନେଇକି। ଆଉ ଯେମିତି ଆପଣ କହିଲେ ଶବ୍ଦର ଖେଳ, କବିତାଟି ହଉ, ଗପଟି ହଉ, ପ୍ରବନ୍ଧଟି ହଉ, ଯାହା ସବୁ ସାହିତ୍ୟ ରିଲେଟେଡ୍ ଜିନିଷ ରହିଲା, ଉପନ୍ୟାସଟେ ଲେଖିବା ହଉ, ସେ ତାର ଗୋଟେ ଭାବ ଅଛି, ତାର ଗୋଟେ ବାଗ ଅଛି। ତ କେମିତି ଶବ୍ଦର ଚାତୁରୀ ବା ଶବ୍ଦର ଖେଳରେ ହେଲେ ଲେଖାଟି ଖୁବ୍ ସୁନ୍ଦର ହେଇପାରିବ, ଲୋକମାନଙ୍କ ପ୍ରିୟ ହେଇପାରିବ, ପାଠକମାନଙ୍କ ଭିତରେ ଆଦୃତ ହେଇପାରିବ, ସେଇଟାକୁ ସାହିତ୍ୟରେ ଆମେ ଶବ୍ଦର ଖେଳ ରୂପରେ ବି ନେଇପାରିବା। ଦୁଇଟି ଯାକ ଦାୟିତ୍ୱ ମଧ୍ୟ ଶବ୍ଦର ଖେଳ ମଧ୍ୟ। ବହୁତ ସୁନ୍ଦର ଭାବରେ ଆପଣ ଦିଟା ଯାକ ଶବ୍ଦକୁ ଦିଟା ଅର୍ଥକୁ ଆପଣ ବୁଝେଇଲେ, ସାହିତ୍ୟର ଦୁଇଟା ପାର୍ଶ୍ୱକୁ ଆପଣ ବୁଝେଇଲେ। ଆଜ୍ଞା। ତ ତା ଭିତରେ ଗୋଟେ ଛୋଟ କଥାଟେ କହିଲେ ଯେ ସାହିତ୍ୟକୁ ଆପଣ ଗୋଟେ ପ୍ୟାସନ ହିସାବରେ ରଖିବେ, ଯଦି ପ୍ୟାସନ ହିସାବରେ ରଖିବେ। ଆଗ ରେସ୍ପନ୍ସିବିଲିଟି ତାପରେ ପ୍ୟାସନ୍। ଠିକ ଅଛି, ଆପଣ ରେସ୍ପନ୍ସିବିଲିଟି ହିସାବରେ ରଖିଲେ, ଦେନ୍ ପ୍ୟାସନ ହିସାବରେ ରଖିଲେ। ଆଜ୍ଞା। ପିଲାବେଳଠୁ ଆପଣଙ୍କ କିଛି ନା କିଛି ଗୋଟେ ଲକ୍ଷ୍ୟ ରହିଥିବ, ହଁ। ମୁଁ ବଡ଼ ହେଲେ ସେଇଟା ହେବି, କି ଗୋଟେ ପରିଣତ ବୟସରେ କିମ୍ବା ଗୋଟେ ସର୍ଟନ୍ ଏଜ୍ରେ ଆମ ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ। ଆଜ୍ଞା। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଲକ୍ଷ୍ୟ ଆଉ ସାହିତ୍ୟକୁ ଏକା ସହିତ କେମିତି ବାଲାନ୍ସ କରିକି ଯିବେ? ଏକା ସହିତ ନେବାଟା କେତେ କଷ୍ଟ କିମ୍ବା କେତେ ସହଜ, ଆପଣଙ୍କ ମତରେ କ'ଣ ସେଇଟା? ସାହିତ୍ୟକୁ ଲକ୍ଷ୍ୟ ସହିତ ନେଇକି ଯିବା ମୁଁ କେବେ ଆଜି ପର୍ଯ୍ୟନ୍ତ କଷ୍ଟ ବୋଲି ଭାବିନି। ମୁଁ ଭାବିଛି ମୋର ଲକ୍ଷ୍ୟ ଆଉ ସାହିତ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାମ କରନ୍ତି। ଉଭୟଙ୍କ ଭିତରେ ପରିପୂରକ। କାରଣ ମୋର ଯାହା ଲକ୍ଷ୍ୟ କିଛି ବି ହଉ, ଯଦି ଆମେ ଓଡ଼ିଶାର ଲୋକ ବା ଯେଉଁ ରାଜ୍ୟର ଲୋକ ହଉ ନା କାହିଁକି, ସେ ଯଦି ତା ମାତୃଭାଷାକୁ, ତା ମାତୃଭୂମିକୁ, ତା ଲିଟରେଚରକୁ ସାଙ୍ଗରେ ନେଇକି ଚାଲୁଛି, ସେ ପ୍ରଥମ କଥା କେବେ କେଉଁଠି ହାରିବନି। ସାହିତ୍ୟର ସେତିକି ଶକ୍ତି ଅଛି, ସେ କେବେ ହାରିବନି, ହରେଇବ ନାହିଁ, ମାନେ ହରେଇବା ଜିନିଷଟା ସାହିତ୍ୟରେ ନାହିଁ। ସାହିତ୍ୟ ସବୁବେଳେ ପ୍ରୋତ୍ସାହନ ଦିଏ ଜିତିବା ପାଇଁ। ଦ୍ୱିତୀୟ କଥା, ଯେମିତି ଲକ୍ଷ୍ୟ କଥା କହିଲେ, ସବୁ ଜାଗାରେ ସାହିତ୍ୟର ଗୋଟେ ଅଲଗା ପ୍ରକାର ଭୂମିକା ଅଛି। ଆପଣ ସାହିତ୍ୟକୁ ଯଦି ଭଲ ପାଇଛନ୍ତି, ସାହିତ୍ୟ ଉପରେ କାମ କରିଛନ୍ତି, ଜାଣିଛନ୍ତି, ସେଟାକୁ ଯଦି ରେସ୍ପନ୍ସିବିଲିଟି ଭାବରେ ନେଉଛନ୍ତି, ତାକୁ ପଢ଼ୁଛନ୍ତି, ଆପଣଙ୍କର ଲକ୍ଷ୍ୟସ୍ଥଳରେ ସେ ନିହାତି ଭାବରେ କାମ କରିବ। ମୁଁ ଯଦି ମୋ ବ୍ୟକ୍ତିଗତ କଥା କହିବି, ତାହେଲେ ମୋ ଲକ୍ଷ୍ୟସ୍ଥଳ ଯାହା ବି ରହିଛି, ସେଥିରେ ସାହିତ୍ୟ ମୋତେ ବହୁତ ସାହାଯ୍ୟ କରିଛି। ପ୍ରତିଟି କ୍ଷେତ୍ରରେ ସାହିତ୍ୟ ସାହାଯ୍ୟ କରିଛି। ମୁଁ କେବେ କଷ୍ଟ ବୋଲି ଭାବିନି, ବରଂ ତାକୁ ସାଙ୍ଗରେ ନେଇକି ଚାଲିଛି ବୋଲି ମୋ ଲକ୍ଷ୍ୟସ୍ଥଳ ମୋତେ ଆହୁରି ସୁବିଧା ବା ସୁନ୍ଦର ଲାଗୁଛି। ତ ବହୁତ ସୁନ୍ଦର ଭାବରେ ଲକ୍ଷ୍ୟ ଆଉ ସାହିତ୍ୟକୁ ଆପଣ ଉପସ୍ଥାପନ କଲେ। ଆଜ୍ଞା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ଗୋଟେ ପ୍ରଶାସନ ଛାତ୍ରୀ ହିସାବରେ ପାଠ ପଢୁଛନ୍ତି ଏବେ। ଆଜ୍ଞା। ତ ପ୍ରଶାସନରେ ଗୋଟେ ସାହିତ୍ୟ ମନସ୍କ ଅଫିସରର ହୁଁ। ଦରକାର ଅଛି ନା ଦରକାର ନାହିଁ? ନିଶ୍ଚିନ୍ତ ଭାବରେ ଦରକାର ଅଛି ସାହିତ୍ୟ ମନସ୍କ ଅଫିସରଟି, ଯିଏ ସାହିତ୍ୟକୁ ବହୁତ ଭିତରୁ ବୁଝିଥିବ, ସାହିତ୍ୟକୁ ଭଲ ପାଉଥିବା ଅଫିସର। ଆପଣଙ୍କୁ ମୁଁ କିଛିଟା ଜିନିଷ କହିବାକୁ ଚାହିଁବି। ପ୍ରଥମେ ତ ଯେଉଁମାନେ ପ୍ରଶାସନିକ ଅଧିକାରୀ ଥାଆନ୍ତି, ସେମାନେ ଜନସାଧାରଣ ଆଉ ସରକାରଙ୍କ ମଧ୍ୟରେ ଗୋଟେ ସେତୁ। ସେମାନେ ଯେତେବେଳେ ସାହିତ୍ୟକୁ ଭଲ ଭାବରେ ବୁଝିଥାନ୍ତି, ଆଞ୍ଚଳିକ ଭାଷାଭାଷୀ ମଧ୍ୟ ତାଙ୍କୁ ବୁଝିବାକୁ ସୁବିଧା ହୁଏ। ଜନସାଧାରଣ ଯେଉଁମାନେ ଲୋକାଲ ଲୋକ ଅଛନ୍ତି ଗ୍ରାସରୁଟ୍ ଲେଭେଲରେ, ସେମାନେ ତାଙ୍କ ପାଖରେ ସରକାରଙ୍କର ଯେଉଁ ସବୁ ଯୋଜନା ହଉ ବା ଯାହା ସବୁ ପଲିସିସ୍ ରହିଲା,
ଯଦି ସାହିତ୍ୟଟାକୁ ଜାଣିଛନ୍ତି, ଓଡ଼ିଆ ଭାଷାରେ ସେମାନେ ଉନ୍ନତ ଅଛନ୍ତି, ଶ୍ରେଷ୍ଠ ଅଛନ୍ତି, ଲୋକମାନଙ୍କ ପାଖରେ ସେସବୁ ଜିନିଷକୁ ସେମାନେ ଖୁବ୍ ସହଜରେ ପହଞ୍ଚେଇ ପାରିବେ। ନିଶ୍ଚୟ। ଲୋକମାନେ ମଧ୍ୟ ସରକାରଙ୍କ ଜିନିଷ ହଉ ବା ଅନ୍ୟାନ୍ୟ ଜିନିଷ ଜାଣିପାରିବେ। ଦ୍ୱିତୀୟ ଜିନିଷ ହେଉଛି ପ୍ରଶାସନରେ ଯଦି ଗୋଟେ ସାହିତ୍ୟ ମନସ୍କ ଅଫିସର ରହୁଛି, ତାହେଲେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଲିଟରେଚର ଫେଷ୍ଟିଭାଲ କଥା କୁହନ୍ତୁ, ସାହିତ୍ୟ ଆସର କଥା କୁହନ୍ତୁ, ଯାହାକି ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ଦିଗ ପାଇଁ କାମ କରୁଛି, ସେଠି ମଧ୍ୟ ଗୋଟେ ଯଦି ପ୍ରଶାସନିକ ଅଧିକାରୀଟେ ସାହିତ୍ୟ ମନସ୍କ ହେଇକି ରହୁଛି, ସାହିତ୍ୟକୁ ଭଲ ଭାବରେ ବୁଝିଛି, ସେଇ ପର୍ଟିକୁଲାର ଫେଷ୍ଟିଭାଲରେ ବା ଆସରରେ କେଉଁ ସବୁ ଜିନିଷକୁ ଇନକ୍ଲୁଡ୍ କଲେ ଲୋକମାନେ ବା ସମାଜର ଯେଉଁ ସୋସାଇଟିର ଲୋକ ଅଛନ୍ତି ସେମାନେ ଶେଷ ବିଷୟରେ ଜାଣିପାରିବେ। ଜାଣିବା ନିତ୍ୟାନ୍ତ ଆବଶ୍ୟକ। ସେଟା ସେତେବେଳେ ହେବ ଯେତେବେଳେ ଗୋଟେ ତାର ବ୍ୟାକଗ୍ରାଉଣ୍ଡରେ ଗୋଟେ ଅଫିସରଟା ସେତିକି ଲିଟରେଚରକୁ ଭଲ ପାଇଥିବ, ଲିଟରେଚରକୁ ବୁଝିଥିବ। ତୃତୀୟ ଜିନିଷ କହିବି କି ପ୍ରଶାସନରେ ସାହିତ୍ୟ ଗୋଟେ ଏମ୍ପାଥି ଆର୍ଟ କରେ, ଯେଉଁଟା ସମ୍ବେଦନଶୀଳତା ଆମେ କହିପାରିବା। ଆ, ଆପଣ ଦେଖିବେ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ପ୍ରଶାସନିକ ଅଧିକାରୀମାନେ କାମ କରନ୍ତି, ଯେଉଁମାନେ ସାହିତ୍ୟ ମନସ୍କ ବା ସାହିତ୍ୟକୁ ଭଲ ପାଆନ୍ତି, ବୁଝନ୍ତି, ତାଙ୍କର ଗୋଟେ ଜିନିଷକୁ ଡିଲ୍ କରିବାର ୱେଟା ଅଲଗା ଅଫିସରମାନଙ୍କଠୁ ଅଲଗା। ସେମାନଙ୍କର ୱେ ଅଫ୍ ଟକିଂ, ତାଙ୍କର ୱେ ଅଫ୍ ଏକ୍ସପ୍ରେସନ୍, ଗୋଟେ ଜିନିଷକୁ ଭଲରେ ବୁଝିବା, ଲୋକମାନଙ୍କ ଭାବଟାକୁ ବୁଝିବା, ତାଙ୍କ ପ୍ରୋବ୍ଲେମ୍ସଟାକୁ ବୁଝିବା, ସେମାନଙ୍କର ଟିକେ ଅଲଗା ଥାଏ। କାରଣ ସାହିତ୍ୟ ଏଇଟା ଗୋଟେ ସବଜେକ୍ଟିଭ୍ ଜିନିଷଟେ, ବହୁତ ଡିପଲି ସେମାନେ ଜିନିଷଟାକୁ ବୁଝନ୍ତି, ଲୋକଙ୍କର କଥାଟାକୁ, ଲୋକଙ୍କର ଅସୁବିଧାଟାକୁ ବୁଝନ୍ତି। ତା ସହିତ ସେ ପ୍ରୋବ୍ଲେମଟାକୁ ଡିଲ୍ କରିବା ବା ସେ କନଫ୍ଲିକ୍ଟଟାକୁ ଡିଲ୍ କରିବାର ତାଙ୍କର ଯେଉଁ ୱେ ଥାଏ, ସେଟା ସମସ୍ତଙ୍କଠାରୁ ଭିନ୍ନ ଥାଏ। ଏଇଟା ସମସ୍ତଙ୍କ ନାଁ ତ ନେଇପାରିବିନି, ଯେମିତିକି ଆପଣ ଜାଣିଥିବେ ଆମର ଖୋର୍ଦ୍ଧାର କଲେକ୍ଟର ଅଛନ୍ତି ଯିଏ ଅମୃତ ଋତୁରାଜ ସାର୍, ସିଏ ମଧ୍ୟ ଏତେ ସାହିତ୍ୟ ମନସ୍କ। ତାଙ୍କର ଏବେ ଗୋଟେ ରିସେଣ୍ଟ ବହି ପାର୍ଶ୍ୱସ୍ରୋତ ଆପଣ ପଢ଼ିବେ ସମୟ ପାଇଲେ, ଏତେ ସୁନ୍ଦର ଲେଖା। ସିଏ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ ଓ ସାହିତ୍ୟ ମନସ୍କ। ତାଙ୍କର ମଧ୍ୟ ଡିଲିଂ ଷ୍ଟାଇଲ୍, ସବୁ କଥାବାର୍ତ୍ତା ଅଲଗା। ଆପଣ ବାରି ନେବେ, ମାନେ ଗୋଟେ ପ୍ରଶାସନିକ ଅଧିକାରୀ ଯିଏ ସାହିତ୍ୟ ମନସ୍କ ଆଉ ଗୋଟେ ଯିଏ ସାହିତ୍ୟ ମନସ୍କ ନୁହେଁ, ମାନେ ବାରି ହେଇଯିବ। ତ ସୁନ୍ଦର ଭାବରେ ଆପଣ ଅଫିସର ମାନଙ୍କ ବିଷୟରେ କହିଲେ। ଆଜ୍ଞା। ତ ଯେତେବେଳେ କଥା ଉଠେ କବିତାର, ଲେଖାର, ତ ଯେବେ ଯେବେ ଲେଖାରେ ଗୋଟେ କୋମଳ ଭାବନାର ପ୍ରକାଶ ହୁଏ, ଆଜ୍ଞା। ଯୋଉଟାକୁ ଆମେ ସଫ୍ଟ ଇମୋସନାଲ ବୋଲି କୁହ, ହୁଁ, ଇମୋସନ ବୋଲି କୁହ। ହୁଁ, ତ ସାଧାରଣ ଲୋକ କଣ ଭାବନ୍ତି ଯେ ସେଇଟା କେବଳ ଗୋଟେ ନାରୀ ପାଇଁ, ଗୋଟେ ହୁଁ। ମହିଳା ପାଇଁ, କିମ୍ବା ଗୋଟେ ପ୍ରେମିକା ପାଇଁ ଲେଖା ହେଇଛି। ଆଚ୍ଛା। ତ ଆପଣ କଣ କହିବେ, ମାନେ ଆଜ ଏ କବୟତ୍ରୀ, ଲେଖିକା ହୁଁ। କିମ୍ବା ପାଠକ ହିସାବରେ ଆପଣଙ୍କର କଣ ମତାମତ? କୋମଳ ଭାବନାଟା କେବଳ ମହିଳାମାନଙ୍କ କ୍ଷେତ୍ରରେ ବା ନାରୀମାନ ହଉ, ସେ ପ୍ରେମିକା ହଉ, ଏଇ ତାଙ୍କ ପାଇଁ ହିଁ ଆସେ ବୋଲି ଆପଣ କହିଲେ। କିନ୍ତୁ ଯେମିତି କଥାରେ ଅଛି ନା କି ବାନ୍ଧି ଜାଣିଲେ ମଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର, ସେମିତି ଲେଖି ଜାଣିଲେ ଲେଖା ସୁନ୍ଦର। ସବୁଠି କୋମଳ ଭାବନା ଆସିବ। ଏମିତି ନାହିଁ କି କୋମଳ ଭାବନା ଖାଲି ନାରୀ ପାଖରେ ଆସିବାଟା ସ୍ୱାଭାବିକ କଥା ଆଜ୍ଞା। କାହିଁକି ଆସିବ? ଗୋଟେ ଆପଣ ବୋଉ କଥା ଦେଖନ୍ତୁ, ଆମ ମା ହଉ, ସ୍ତ୍ରୀ ହୁଅନ୍ତୁ, ଶୁଣିଥିବେ ଆପଣ ଗୋଟେ ଗୋଟେ ଗୀତ, ମାଆର ମମତା କରେ କଣ୍ଟାକୁ ବି ଫୁଲ, ସୁଜି ହୁଏ ନାହିଁ ତାର କଷଣର ମୂଲ, ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ। ଏଇସବୁ ଷ୍ଟେଟମେଣ୍ଟ ଦେଖନ୍ତୁ, ମା ସବୁବେଳେ, ଗୋଟେ ନାରୀ ସବୁବେଳେ କୋମଳର ପ୍ରତୀକ ରହି ଆସିଛି। ଦ୍ୱିତୀୟରେ, ଆପଣ ଯଦି କବିତା ଲେଖିପାରିବେ ବା ଗଳ୍ପ ଲେଖିପାରିବେ, ସେଠି ଗୋଟେ ବାପାଙ୍କର ସ୍ଥାନ ବି କୋମଳ ଆସିବ। କୋମଳ ଭାବନା ବାପାଙ୍କ ପ୍ରତି ବି ଆସିବ, ଗୋଟେ ଭାଇ ପ୍ରତି ଆସିବ, ଗୋଟେ ବନ୍ଧୁ ପ୍ରତି ଆସିବ। ଏମିତି କେବଳ ନାହିଁ ଯେ କୋମଳ ଭାବନାଟା ନାରୀ ପ୍ରତି ଆସେ। ହଁ, କିନ୍ତୁ ଫାଷ୍ଟ ଯେତେବେଳେ କୋମଳ ଭାବନା କଥା ଆମେ କହିବା, ସେଟା ମହିଳାମାନଙ୍କ ପ୍ରତି ଆସିବା, ସେଟା ସ୍ୱାଭାବିକ ଜିନିଷ। ଦ୍ୱିତୀୟରେ, ଲେଖି ଜାଣିଲେ କୋମଳ ଭାବନା ବାପାଙ୍କ ପ୍ରତି ବି ଆସିବ, ଭାଇ ପ୍ରତି ବି ଆସିବ, ବନ୍ଧୁ ପ୍ରତି ବି ଆସିବ। ସୁନ୍ଦର ଭାବରେ ଆପଣ ସଫ୍ଟ ଇମୋସନ ବିଷୟରେ କହିଲେ। ଆଜ୍ଞା। ତ ରିସେଣ୍ଟଲି ଆପଣଙ୍କର ଗୋଟେ କବିତା ଗୋଟେ ଶୁଣିଥିଲୁ, ଆଜ୍ଞା। ଚଳନ୍ତି ପ୍ରତିମା କରି, ଚଳନ୍ତି ଦେବୀ ପ୍ରତିମା। ଚଳନ୍ତି ଦେବୀ ପ୍ରତିମା, ହୁଁ। ଯୋଉଟା କି ବୋଧେ ବୋଉ ଉପରେ ଲେଖା ହେଇଥିଲା, ହଁ, ବୋଉ। ମାଙ୍କ ଉପରେ ଲେଖା ହେଇଥିଲା। ଆଜ୍ଞା। ତ ସେଥିରୁ ଯଦି ଦୁଇ ଲାଇନ କିଛି ଶୁଣେଇଦେବେ ତ। ଆଜ୍ଞା। ବୋଉ ଏମିତି ଖଣ୍ଡି ଚନ୍ଦନ ପିଡ଼ି, ଯେତେ ଘୋରିଲେ ବି ଶେଷ ହୁଏନି। ବୋଉ ଏମିତି ଖଣ୍ଡେ ଛବିଳ ବର୍ଣ୍ଣବୋଧ, ଯେତେ ପଢ଼ିଲେ ବି ବୁଝି ହୁଏନି। ବୋଉ ଏମିତି ଖଣ୍ଡେ ମହୋଷଧି, ଚଞ୍ଚଳ ଚିତ୍ତକୁ କରାଏ ଶାନ୍ତ। ବୋଉ ଏମିତି ଖଣ୍ଡେ ମହାକାବ୍ୟ, ଯାର ଆଦି ନାହିଁ କି ନାହିଁ ଅନ୍ତ। ବହୁତ ସୁନ୍ଦର ଭାବରେ ଆପଣ ମାଙ୍କୁ ବର୍ଣ୍ଣନା କରିଛନ୍ତି। ଆଜ୍ଞା। ତ ଯେବେ ଯେବେ ନାରୀ ମାନଙ୍କ କଥା ଉଠେ, ଦୁନିଆରେ କି ସୋସାଇଟିରେ ଆମେ ଯୋଉଠି ରହୁଛୁ, ଆପଣ ବହୁତ ମହିଳା ସଶସ୍ତ୍ରୀକରଣ ଉପରେ କାମ କରୁଛନ୍ତି, ଏବେ ବି କାମ କରୁଛନ୍ତି, ଆଜ୍ଞା। ସୋସାଇଟି ଆୱାରନେସ୍ ଉପରେ କାମ କରୁଛନ୍ତି। ତ ମୁଁ ପଚାରିବାକୁ ଚାହିଁବି ଯେ ଋତୁସ୍ରାବ,
ଯୋଉଟାକୁ ଆମେ ପିରିୟଡ଼ ବୋଲି କହୁ। ଆଜ୍ଞା। ସେଇଟା ଗୋଟେ ସୋସାଇଟି ଷ୍ଟିଗ୍ମା ହେଇକି ରହିଯାଇଛି। ତାକୁ ବହୁତ ହାଇପରେ ରଖିଛନ୍ତି। ହୁଁ, କି ଇଭେନ୍ କି ଏବେ ବି ଚାଲିଛି ସେଇ ପୁରୁଣା ରୀତିରିବାଜ ଯେ ଯାହାର ପିରିୟଡ଼ ହଉଛି, ଋତୁସ୍ରାବ ହଉଛି, ସେମାନଙ୍କୁ ଘରେ ରୋଷେଇ କରିବା ପାଇଁ ଦିଆ ହଉନି, ତାଙ୍କୁ ଅଲଗା ରଖାହଉଛି। ଆଜ୍ଞା। ତ ତା ଉପରେ ଆପଣ କଣ ଆଲୋକପାତ କରିବା ପାଇଁ ଚାହିଁବେ? ଧନ୍ୟବାଦ, ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଲେ। ଆ, ସବୁଠୁ ବେଶୀ ଦୁଃଖ ଲାଗେ, ଦୁର୍ଭାଗ୍ୟଜନକ କଥା କି ଆମେ ଆଜି ଏତେ ଆଧୁନିକ ମଡର୍ଣ୍ଣ ବୋଲି କହୁଛେ, 21 ସେଞ୍ଚୁରୀରେ ପହଞ୍ଚିଲେଣି, ତଥାପି ଅଧାରୁ ଅଧିକ ଜଣଙ୍କ ମାଇଣ୍ଡ ସେଟ୍ ଋତୁସ୍ରାବକୁ ନେଇକି ଏଇଆ କି ଏଇଟା ଗୋଟେ ବହୁତ ଲୁଚା ଛପା ଜିନିଷ, ଆମେ ତାକୁ ଲୁଚେଇକି ରଖିବା। ଯିଏ ବି ଋତୁସ୍ରାବରେ ବା ପିରିୟଡ୍ସରେ ଆସୁଛନ୍ତି ତାଙ୍କୁ ଆଜିକାଲିର ସୋସାଇଟିରେ ବି ଚାଲିଛି ରୋଷେଇ କରିବାକୁ ଦବନି, ଛୁଇଁବାକୁ ଦିଅନି, ଠାକୁର ଘର ମନା, ମନ୍ଦିର ମନା, ଅନ୍ଧାର କରିକି ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ସ୍ତ୍ରୀ ଲୋକମାନଙ୍କୁ ବା ନାରୀମାନଙ୍କୁ ଅନ୍ଧାର ଘରେ ବି ରଖାଯାଏ କାରଣ ତାର ଋତୁସ୍ରାବ ହେଇଛି। ଦୁର୍ଭାଗ୍ୟଜନକ କଥା ଏଇଆ କି ସବୁଠୁ ବଡ଼ ଅନ୍ୟ ଷ୍ଟେଟ୍ ମାନଙ୍କ ତୁଳନାରେ ଆମ ରାଜ୍ୟ ଓଡ଼ିଶାର ପର୍ବପର୍ବାଣୀ କଥାରେ ଏ ଓମେନହୁଡକୁ ଆମେ ସେଲିବ୍ରେଟ୍ କରୁ 4 ଦିନ, ଯୋଉଟାକୁ ରଜ ବୋଲି ଆମେ କହୁଛେ। ଆପଣ ଦେଖିଥିବେ ଯେତେବେଳେ ରଜ ହୁଏ 3 ଦିନ ପର୍ଯ୍ୟନ୍ତ ବା 4 ଦିନ ପର୍ଯ୍ୟନ୍ତ, ବସୁମତୀ ସ୍ନାନ ପର୍ଯ୍ୟନ୍ତ ନାରୀମାନେ କିଛି ପରିବାପତ୍ର କଟାକଟି କରନ୍ତିନି, ତା ବଦଳରେ ପୁରୁଷମାନେ କଟାକଟି କରନ୍ତି। ତ ୟାର ଅର୍ଥ ଏଇଆ କି ଋତୁସ୍ରାବ ସମୟରେ ଗୋଟେ ନାରୀକୁ ରେଷ୍ଟ ଦରକାର, ବିଶ୍ରାମର କଥା, ବିଶ୍ରାମକୁ ଛାଡ଼ିଦେଲେ ଆଉ କୌଣସି ପ୍ରକାର କଥା ନାହିଁ। ଯେହେତୁ ସେତେବେଳେ ଋତୁସ୍ରାବ ଚାଲିଥାଏ, ସେତେବେଳେ ଗୋଟେ ନାରୀକୁ ବିଶ୍ରାମ ଦରକାର। ତେଣୁ ରଜ ପର୍ବର ଅର୍ଥ ହିଁ ଭଗବାନ ଏଇଟା ଆମ ସମାଜକୁ ଶିଖେଇଛନ୍ତି କି 3 ଦିନ ପର୍ଯ୍ୟନ୍ତ ବା 4 ଦିନ ପର୍ଯ୍ୟନ୍ତ ଯେଉଁ ପୁରୁଷମାନେ କଟାକଟି କରନ୍ତି, ଚାଷବାସ କାମ ହୁଏନି, ମାଟିକୁ କଷ୍ଟ ଦିଆ ହୁଏନି, ତ ଏଇଟା ଆମେ ଓମେନହୁଡକୁ ସେଲିବ୍ରେଟ୍ କରୁଛେ। ଚତୁର୍ଥ ଦିନରେ ବସୁମତୀ ସ୍ନାନ, ମାଟି ମାଆକୁ ଆମର ଗାଧେଇ ପାଧେଇକି ତାକୁ ପୂଜା କରାଯାଉଛି। ତାପରେ ବି ଆମ ସମାଜ ଏଯାଏଁ ଋତୁସ୍ରାବକୁ ଆକ୍ସେପ୍ଟ କରିପାରୁନି, ଗୋଟେ ହାଇପ୍ କରିକି ରଖିଛନ୍ତି ଅଛୁଆଁ ଛୁଆଁ ଏଇସବୁ ଭେଦଭାବ କରିକି, ବଟ୍ ସେମିତି କିଛି ନାହିଁ। କେବଳ ଋତୁସ୍ରାବର ଅର୍ଥ କି ଆମେ ତାକୁ ରେଷ୍ଟ ଦେବା। ଦ୍ୱିତୀୟ ଜିନିଷ, ପ୍ୟାଡ୍ସମ୍ୟାନ୍ ଆପଣ ଜାଣିଥିବେ ଗୋଟେ ଚଳଚ୍ଚିତ୍ର ଆସିଥିଲା, ତାପରେ ବି ଲୋକଙ୍କର ସଚେତନତା ନାହିଁ, ଚଳଚ୍ଚିତ୍ରରେ ବି ଲୋକ ସଚେତନ ହେଉନାହାନ୍ତି। ଯେତେବେଳେ ଆପଣ ଦେଖିବେ ଋତୁସ୍ରାବ ବିଷୟରେ କେବଳ ମା ହିଁ ଗୋଟେ ଝିଅକୁ କହିବ, ବାପାଟେ କହିବନି, ଭାଇ କହିବନି ଋତୁସ୍ରାବ ବିଷୟରେ, କାରଣ ତାକୁ କୁହାହେଇଥିବ କି ବାପା ଭାଇ ଥିବା ଇଲାକାକୁ ଯିବୁନି, ବେଶୀ ବାପାଙ୍କ ସାଙ୍ଗରେ ମିଶିବୁନି, ଭାଇ ସହିତ ମିଶିବୁନି, ଏଇଟା ଗୋଟେ ରହିଛି। କେବଳ ମା ହିଁ କାହିଁକି ଝିଅଟାକୁ ବୁଝଉଛି କି ଋତୁସ୍ରାବ ବିଷୟରେ? ସବୁ ମେଲ୍ ମାନେ ମଧ୍ୟ ଋତୁସ୍ରାବ ବିଷୟରେ ଜାଣିବା ଦରକାର। ଚତୁର୍ଥ କଥା କହିବି କି ଆପଣ ଦେଖିଥିବେ ଯେତେବେଳେ ଆମେ ଗୋଟେ ମାର୍କେଟରେ ସିଗାରେଟଟେ ଟାଣୁଛେ, ମଦଟେ ପିଉଛେ, ତା ଆଗରେ ସିଧା ଲେଖା ହେଇଥାଉଛି ଚିତ୍ର ସହିତ କି କର୍କଟ ରୋଗ ହବ, ଯୋଉଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତାକୁ କିନ୍ତୁ ଆମେ ପୁରା ଖୋଲା ଖୋଲି ପବ୍ଲିକଲି ପୁରା ଆକ୍ସେପ୍ଟ କରିକି ଲୋକ ପୁରା ଓପନଲି ସେ ଜିନିଷଟାକୁ ସେବନ କରୁଛନ୍ତି। କିନ୍ତୁ ଯେତେବେଳେ ଯୋଉଟା ନାରୀର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର, ଗୋଟେ ପ୍ୟାଡ୍, ତାକୁ ଯେତେବେଳେ ଆମେ ମେଡିସିନ ଷ୍ଟୋର କିମ୍ବା ଦୋକାନରୁ ଆଣୁଛେ, ତାକୁ ପ୍ରଥମେ ତ ଖବର କାଗଜରେ ଗୁଡ଼ା ଯାଉଛି, ତାପରେ ପୁଣି କ'ଣ ନା ଟ୍ରାନ୍ସପେରେଣ୍ଟ ହ୍ୱାଇଟ୍ ପଲିଥିନ୍ ନୁହଁ, ତାକୁ ବ୍ଲାକ୍ ପଲିଥିନରେ ପୂରେଇକି ଲୁଚେଇକି ବା ଇଏ କରିକି ଏମିତି ଏତେ ଘୋଡ଼େଇକି ଦିଆଯାଉଛି। ମୁଁ ଆଜି ଯାଏଁ ବୁଝିପାରୁନି କାହିଁକି, କାରଣ ଆମେ ଯଦି ସିଗାରେଟ୍, ମଦ ଭଳିଆ କ୍ଷତିକାରକ ଜିନିଷ ଯୋଉଟା ଆମ ସ୍ୱାସ୍ଥ୍ୟ ପାଇଁ, ତାକୁ ଏତେ ଖୋଲାଖୋଲି ନେଇପାରୁଛେ, ଏତେ ଖୋଲାଖୋଲି ତା ବିଷୟରେ କଥା ହେଇପାରୁଛେ, ତାହେଲେ ଯୋଉଟା ନାରୀର ସ୍ୱାସ୍ଥ୍ୟ ପାଇଁ ଏତେ ଆବଶ୍ୟକ ମାସିକ ସ୍ତରରେ, ତାକୁ କ'ଣ ପାଇଁ ମାନେ ଏତେ ଲୁଚା ଛପା କ'ଣ ପାଇଁ? ତ ଏଇଟା ଗୋଟେ ନିହାତି ସୋସିଆଲ ଷ୍ଟିଗ୍ମା ହେଇକି ରହିଛି। ଶାସ୍ତ୍ରରେ କୁହାଯାଇଛି ଯେମିତି ରଜସ ଶୁଦ୍ଧ୍ୟତେ ନାରୀ, ମାନେ ଋତୁସ୍ରାବ ନାରୀକୁ ଶୁଦ୍ଧ କରେ, ନାରୀର ଶରୀରକୁ ଶୁଦ୍ଧ କରେ। ତ ଏଥିରେ ଲାଜ କରିବା ଭଳି ବା ଛୁଆଁ ଅଛୁଆଁ ଭଳି କୌଣସି ଜିନିଷ ନାହିଁ, କେବଳ ଜିନିଷ ତ କେବଳ ବିଶ୍ରାମର। ଏଇଟାକୁ ହିଁ ସୋସାଇଟି ବୁଝିବା ଦରକାର, ଆଉ କାହାକୁ ଅଲଗା ନ କରିକି ତାକୁ ସମସ୍ତଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେବା ଦରକାର। ବହୁତ ସୁନ୍ଦର ଭାବେ ଆପଣ ଶ୍ରୋତାମାନଙ୍କୁ ଆମର କହିଲେ ଋତୁସ୍ରାବ ବିଷୟରେ। ଆଜ୍ଞା। ମୁଁ ଆଶା କରୁଛି ସମସ୍ତ ଶ୍ରୋତା ଯେଉଁମାନେ BFT ଚ୍ୟାନେଲ୍ ଥ୍ରୁରେ ଆପଣଙ୍କ କଥାକୁ ଶୁଣିବେ, ସେମାନେ ଋତୁସ୍ରାବକୁ ଗୋଟେ ସୋସିଆଲ ଷ୍ଟିଗ୍ମା ନ ନେଇକି ଓମେନ୍ ମାନଙ୍କର ହେଲ୍ଥକୁ କେମିତି ପ୍ରୋଟେକ୍ଟ କରାହବ, ଆଉ ଯୋଉଟା ଆପଣ ପ୍ୟାଡ୍ କଥା କହିଲେ, ସେଇଟାକୁ କେମିତି ମାନେ ଲୁଚାଛପା ନ କରିକି ଆମ ଅଲଗା ଜିନିଷକୁ, ଖରାପ ଜିନିଷକୁ ଲୁଚାଛପା କରିବା ଜାଗାରେ ହଁ, ସେଇଟାକୁ ଓପନ କରୁଛେ, ଏକ୍ଜାକ୍ଟଲି କିନ୍ତୁ ପ୍ୟାଡ୍କୁ ଯୋଉଟା ଓପନଲି ୟୁଜ୍ କରିବା କରିବା କଥା, କଥା। ସେଇଟାକୁ ଆମେ ପ୍ୟାଡ୍ଟାକୁ ଆଣିଲେ ଏବେ ତ ଟାଉନ ମାନଙ୍କରେ ଟିକେ ଓପନ ହଉଛନ୍ତି, ହୁଁ, କିନ୍ତୁ ଗାଁ ମାନଙ୍କରେ ଏବେ ବି ଆପଣ ଯେମିତି କହୁଛନ୍ତି ହଁ, ସେଗୁଡାକ ଚାଲିଛି। ତ ଚାଲିଛି। ଯୋଉମାନେ ବି ଏଇ ଚ୍ୟାନେଲ ଥ୍ରୁରେ ଶୁଣିବେ ସେଗୁଡାକ, ତ ସେମାନେ ଆୱେର ହେବେ ନିଶ୍ଚୟ।
ତ ନିଶ୍ଚିତ। ପୁଣି ଥରେ ଆପଣଙ୍କର କବିତା ଆଡ଼କୁ ଆମେ ଟିକେ ଯିବାକୁ ଚାହିଁବା। ଆଜ୍ଞା, ତ ସୋସିଆଲ ମିଡ଼ିଆରେ ଆପଣ ବହୁତ ଗୁଡ଼େ କବିତା ଛାଡ଼ନ୍ତି। ଆଜ୍ଞା, ଆଜ୍ଞା। ଲେଖନ୍ତି ବି, କବିତା କୁହନ୍ତି ବି ନିଜେ। ଏବେ ବି ବୋଉ ଉପରେ ଗୋଟେ କବିତା ଆପଣ କୋଉଠି ପାଠ କରିଥିଲେ, ବୋଧେ ବିଶ୍ୱବିଦ୍ୟାଳୟରେ ପାଠ କରିଥିଲେ। ସେଟା କଳାଭୂମି ସାହିତ୍ୟ ଉତ୍ସବ ଥିଲା। କଳାଭୂମି ସାହିତ୍ୟ ଉତ୍ସବରେ ପାଠ କରିଥିଲେ। ତ ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରୁହନ୍ତି। ତ ଦେଖୁଥିବେ ସୋସିଆଲ ମିଡ଼ିଆରେ କୋଉଠି ବି ଉଠିକି, ଏମିତି ତ ମୁଁ କାହାକୁ ଆକ୍ଷେପ କରିପାରିବିନି, କିନ୍ତୁ ବହୁତ ଗୁଡ଼େ ଯୁବ କବି ଅଛନ୍ତି, ହୁଁ, ଯୋଉମାନଙ୍କର କବିତାରେ କିଛି ମର୍ମ ନଥାଏ, ଆଚ୍ଛା। କିଛି ବି ଲେଖନ୍ତି ହୁଁ, ସେମାନେ। ହୁଁ, ହୁଁ, ତ ସେମାନଙ୍କ ଲେଖାରେ ଆଜ୍ଞା। ସାହିତ୍ୟର ମାନ ବଢ଼େ ନା ସାହିତ୍ୟର ମାନ କମେ? ଦେଖନ୍ତୁ, ପ୍ରଥମେ ତ ସେମାନଙ୍କୁ ମୋ ତରଫରୁ ସମ୍ମାନ ରହିବ କି ସେମାନେ ସାହିତ୍ୟ ପାଇଁ ନିଜ ସମୟକୁ ଦଉଛନ୍ତି। କାହା ଦ୍ୱାରା ଭୁଲ ହୁଏନି, ମଣିଷ ମାତ୍ରକେ ଭୁଲ। ତ ଆମେ ଯୋଉ କହୁଛେ ଲେଖାର କୌଣସି ମାନ ନଥାଏ, ସେଇଟା ସେମାନଙ୍କୁ ମୋ ତରଫରୁ ନିଶ୍ଚିନ୍ତ ଭାବରେ ଗୋଟେ ସଜେସନ୍ ରହିବ କି ଆମେ ଯଦି ଲେଖୁଛେ କିଛି, ତା ପୂର୍ବରୁ ଆମକୁ ବହୁତ ପଢ଼ିବାକୁ ପଡ଼ିବ। ଯୋଉମାନେ ବି ଲେଖୁଛନ୍ତି, ଆପଣ ଯେମିତି ଆପଣ କହିଲେ ବା ଅନ୍ୟ କୌଣସି ଗୁରୁଜନ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ଅନେକ ଜଣଙ୍କର ଲେଖାରେ ମର୍ମ ନଥାଏ, ଭାବ ନଥାଏ, ବାଗ ନଥାଏ। ତ ସେଇମାନେ ପ୍ରଥମେ ବ୍ୟାକରଣ ହଉ, ଉଚ୍ଚାରଣ ହଉ, ସାହିତ୍ୟକୁ ଭଲରେ ପଢ଼ନ୍ତୁ। ବିଭିନ୍ନ ଅଥର ମାନେ ଅଛନ୍ତି, ପ୍ରତିଭା ରାୟ ହୁଅନ୍ତୁ, ମନୋଜ ଦାସ ହୁଅନ୍ତୁ, ବିଭୂତି ପଟ୍ଟନାୟକ, ରମାକାନ୍ତ ରଥ, ଏମାନଙ୍କୁ ଆଗ ପଢ଼ିବା ଦରକାର। ସେମାନଙ୍କୁ ବି ଯଦି ନ ପଢ଼ି ହେଉଛି, ତାହେଲେ ଯେଉଁମାନେ ଆମ ଯୁବ ସମାଜରେ ଯେଉଁମାନେ ଖ୍ୟାତି ଅର୍ଜନ କରିଛନ୍ତି ବା ପୁରସ୍କୃତ ହୋଇଛନ୍ତି, ସେଇ ଲେଖାଗୁଡ଼ା ଯେଉଁଗୁଡ଼ା ମ୍ୟାଗାଜିନ୍ରେ ଆସୁଛି, ତାକୁ ଆଗ ପଢ଼ନ୍ତୁ। ବ୍ୟାକରଣକୁ ବୁଝନ୍ତୁ, ବନାନଗତ ଶୁଦ୍ଧି କେଉଁଠି, ବିଭକ୍ତି କେଉଁଠି ଲାଗିବ, ଶବ୍ଦ ସହିତ ଛାଡ଼ିକି ରହିବନି, ଲାଗିକି ରହିବ, ଏଇସବୁ ଜିନିଷକୁ ସେମାନେ ଯେତେବେଳେ ବୁଝିବେ, ତାଙ୍କ ଲେଖାରେ ଆପେ ଆପେ ମର୍ମ ଆସିବ, ବାଗ ଆସିବ, ଭାବ ଆସିବ। ଯେତେବେଳେ ସେମାନେ କେବଳ ମୁଁ ଏମିତି ଲେଖିଦେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବି ବୋଲି ଭାବୁଛନ୍ତି, ସେତେବେଳେ ସେ ଲେଖାଟାକୁ ଲେଖା ହିସାବରେ ଗଣାଯିବନି। କାରଣ ଆମେ କିଛି ବି ଲେଖିଦେଲେ ତାହା ସାହିତ୍ୟ ନୁହଁ କି କବିତା ନୁହଁ କି ଗଳ୍ପ ନୁହଁ। ଲେଖିବା ପୂର୍ବରୁ ମଧ୍ୟ ଆମକୁ ବହୁତ କିଛି ପଢ଼ିବାକୁ ପଡ଼ିବ, ତାପରେ ଆମ ଲେଖାରେ ଆପେ ଆପେ ମର୍ମ ଆସିବ। ଏଇଟା ସେମାନଙ୍କ ପାଇଁ ଗୋଟେ ଛୋଟ ମାନେ ଉପଦେଶ ତ କହିବିନି, ଗୋଟେ ସଜେସନ୍। ହଁ। ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି ଆପଣଙ୍କୁ। ନିଶ୍ଚୟ। ଆପଣ ଜଣେ ଷ୍ଟେଟ୍ ଲେବୁଲ୍ ଡିବେଟର। ରମାଦେବୀ କଲେଜରେ ବିଶ୍ୱବିଦ୍ୟାଳୟରେ ପଢ଼ିଲା ସମୟରେ ବିଶ୍ୱବିଦ୍ୟାଳୟର ଅତିଥି ଥିଲେ। ତ ମୁଁ ପଚାରିବାକୁ ଚାହିଁବି, ଯେକୌଣସି ଗୋଟେ ଯୁବପିଢ଼ି ଯଦି ଗୋଟେ ଷ୍ଟେଟ୍ ଲେବୁଲ୍ ସଫଳ ବକ୍ତା ହେବାକୁ ଚାହିଁବ, ତେବେ ତା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି? ହଁ, ଏଇ କ୍ୱେଶ୍ଚନଟା ମୋତେ ବହୁତ ଜଣ ପଚାରିଛନ୍ତି, ତେବେ ଭଲ ହେଲା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ଲେବୁଲ୍ ଡିବେଟର ବା ଅରେଟର ଯେଉଁମାନେ ରୁହନ୍ତି, ସେମାନେ ଏମିତି ହେଇଯାଆନ୍ତିନି ବା ଆମେ ଚାହିଁଲେ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟେଟ୍ ଲେବୁଲ୍ ଡିବେଟର ହେବାନି। ମୁଁ ଯଦି ଆପଣ ଯେମିତି କହିଲେ କି ଆପଣ ଜଣେ ଷ୍ଟେଟ୍ ଲେବୁଲ୍ ଡିବେଟର, ମୁଁ ମୋ ଛୁଆବେଳୁ ମାନେ ପିଲାବେଳୁ ଯେତେବେଳେ ମୁଁ କ୍ଲାସ୍ 2-3ରେ ପଢ଼ୁଥିଲି, ମୁଁ ସେତେବେଳୁ ହିଁ ଡିବେଟ୍ ଦେଇ ଦେଇ ଆସିଛି। ମୋ ବାବା ମାମା ସବୁବେଳେ ପ୍ରୋତ୍ସାହନ ଦିଅନ୍ତି କି ତୁ ଦେ, ତୁ କମ୍ପିଟିସନରେ ପାର୍ଟିସିପେଟ୍ କରେ। ତେଣୁ ପିଲାବେଳୁ ଦେଇ ଦେଇ ଆସିଥିଲେ, ପ୍ରଥମେ ତ ଆମର କ'ଣ ନା ଷ୍ଟେଜ୍ ଫିୟର୍ ଯେଉଁଟା, ସେଇଟା ଛାଡ଼ିଯାଏ। ଆମ ପବ୍ଲିକ୍ ସ୍ପିକିଂର ଗୋଟେ ୱେଟା ବା ପବ୍ଲିକ୍ ସ୍ପିକିଂ ପାଇଁ ଯେଉଁ ଗୋଟେ ଫିୟର୍ ଥାଏ, ଷ୍ଟେଜ୍ ଫିୟର୍ ଥାଏ, ସେଇସବୁ ଆଗ ଦୂର ହୁଏ। ଦ୍ୱିତୀୟରେ ଡିବେଟ୍ ଦେବାର ଗୋଟେ ଭଲ ଶୈଳୀ, ଭଲ ମାନେ ବ୍ୟକ୍ତିଗତ ଭାବରେ ମୁଁ ଯାହା ଅନୁଭବ କରେ, ଯାହା ଶୈଳୀ, କି ଯେତେବେଳେ ଯେଉଁ ବି ୟଙ୍ଗ ଜେନେରେସନ୍ ହୁଅନ୍ତୁ, ଯେଉଁମାନେ ଡିବେଟ୍ ଦେଉଛନ୍ତି, ସେମାନେ ନିଜର ଇଣ୍ଟ୍ରୋଡକ୍ସନ୍କୁ ଅତିରଞ୍ଜିତ କରିକି କହିବା ବଦଳରେ ସେଇ ସମୟରେ ସବୁବେଳେ ଚେଷ୍ଟା କରିବେ ଆପଣ ଟପିକ୍ ଓରିଏଣ୍ଟେଡ଼୍ ହେବା ପାଇଁ। ଯାହା ବି ଅଛି, ମନେକର ଧରି ନିଅନ୍ତୁ ଅଛି 2036 ବିକଶିତ ଭାରତ ପାଇଁ ଗୋଟେ ଟପିକ୍ ଅଛି, ଆପଣ ଚେଷ୍ଟା କରନ୍ତୁ କି କେମିତି ମୁଁ ବସ୍ତୁ ଉପରେ ବହୁତ କହିବି, ତା'ର କରେଣ୍ଟ ରେଲେଭାନ୍ସକୁ ଦେଖିବି, ଅଧିକ ଡାଟା ନ ଦେଇକି କରେଣ୍ଟ ରେଲେଭାନ୍ସ ଯାହା ଅଛି, ତା'ର ମହତ୍ତ୍ୱ ଯାହା ଅଛି, ନୈତିକତା ଯାହା ଅଛି, ସେ ଉପରେ ଅଧିକ ଫୋକସ୍ କରିକି ମୁଁ କହିବି। ସବୁବେଳେ ଟପିକ୍ ଓରିଏଣ୍ଟେଡ଼୍ ହେବା ହିଁ ଡିବେଟ୍ ଆମକୁ ଶିଖାଏ। ଅତିରଞ୍ଜିତ ବା ବହୁ ମାତ୍ରାରେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ହଉ ବା କନକ୍ଲୁଜନ୍ ପାର୍ଟକୁ ସାରିବାରେ ଆମର ସମୟ ପଳାଏ। ତେଣୁ ଆପଣ ଯେତେ ଚେଷ୍ଟା କରିବେ କି ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍କୁ ବହୁତ ଅଳ୍ପରେ ଜେଣ୍ଟଲ୍ ଭାବରେ ସାରିବା ପାଇଁ, ଆଉ ଟପିକ୍କୁ ବହୁତ ବଢ଼ିଆରେ ଜଜେସ୍ମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ବଡ଼ି ଲାଙ୍ଗୁଏଜ୍ ଆଉ ପୋସ୍ଚର୍। ଆମ ଟପିକ୍ ଯେତେ ଭଲ ହେଇଥାଉ ନା କାହିଁକି,
जदि आमर बॉडी लैंग्वेज ऑड अच्छी बा खराब अच्छी आम एकदम सावधान पोजिशन रे कही दौचे आमर कौन सी मुवमेंट ना ताहले सेमती हेनी आम बॉडी लैंग्वेज और पोस्चर मध्य डिबेट रे बहुत मैटर करे। द्वितीय तृतीय कथा हूँ कौन ना वॉइस मॉड्यूलेशन भी देखते आप भावुथे कि केवल गीत गाइबापी जे वॉइस दरकार से नुह मु व्यक्तिगत स्तर में अनुभव करी कि डिबेट गोटे वॉइस दरकार से वॉइस रे सेतिके पावर थिबार अछि से वॉइस सेतिके बोल्ड होइथिबार अछि कॉन्फिडेंट रो सहित आपण पॉइंट ऑफ व्यू को समस्त सामने प्रेजेंट करि पारथिबे। चतुर्थ जिनस होची डिबेट बहुत प्रकार थाए गोटे वक्तृता गोटे तर्क एम दीटा थाए जोटा कि साधारणतः बुझी पारंतिनी जितेबाला गोटे सेन्टेन्स रे क्वेश्चन मार्क आसी जाउची सेतेबाला सबुबले पिला माने स्थिर करनबा दरकार कि ए विषय मो सपक्ष रे कहिबार अछि नहले तो विपक्ष रे कहिबार अछि। पिला माने कोन करंती ना मिसेई दियंती मो सपक्ष भी कहबी मो विपक्ष भी कहबी सेमिति हेले जणे गोटे भल डिबेटर रो परिचय पाई परिबनी। आमको से टॉपिक रो फॉर रे कहिबार अछि नहले एगेंस्ट रे कहिबार अछि जोटी फुल स्टॉप दिया जाइछि बा पूर्णछेद दिया जाइछि सेठी आमे हुए तो से टॉपिक रो एगेंस्ट आउ फॉर दुईटा जगह कहि परिबा। तो यही सब जिनस सबुतक मिसेइबा को पड़ो एमती नहीं कि आम केवल भल कहीदबा कि बॉडी लैंग्वेज नथिबो टॉपिक ओरिएंटेड भी दरकार बॉडी लैंग्वेज दरकार वॉइस मॉड्यूलेशन दरकार करेंट रिलेवेंस थिबा दरकार ता भितर तथ्य माने सठिक तथ्य थिबा दरकार आमे कहि देई परिबनी कि को मसिया रे भारत स्वाधीन होइतिला 1955-57 कहिदेले हबनी आमे सठिक डाटा मध्य सेथिरे देथिबा दरकार आ बहुत जेंटल वे बहुत माने हाइप करिकी बहुत हाई वॉइस रे कहबा आवश्यक नहीं जेमते गोटे कहिबार शैली समस्ते बुझी पारुथिबे सरल सावलील भाषा थिबो सेमते समस्ते बुझी पारुथिबा दरकार और निज भितर गोटे हम्बलनेस और जेंटलनेस थिबा दरकार ताहले जणे आराम से कही कही कंसिस्टेंसी रखिले जणे हमर क्लस्टर लेवल रो स्टेट लेवल डिबेटर निहाती ही परिबो। निश्चय भाव आप बहुत सुंदर कथा कहले तो एत समय धरी आम आलोचना करुले आलोचनार प्रथम आप गोटे सुंदर गीत गाइले मंगले आइले आज्ञा तो मत बहुत भल लगी से गीत तो से गीत को आधार करके गोटे क्वेश्चन पचारे आपको चाहिए गोटे लेखिका गोटे कवयित्री कि साधारण श्रोता भली शुणुवा जड़े आप साधारण लोकटी ठीक अच्छे निश्चित तो शुणा जाए कि आप भल गीत भी गाती गीत जी गाइबा पसंद करती ताठू बेसी पसंद करती गीत को गीतर मर्मटा को बुझापी आज्ञा तो आपन को गोटे से मर्म बुझुवा गोटे लोक को पचारे चाहिए जे आधुनिक गीत आमर जो पुराणा फोका भाई गीत आज्ञा अक्षय महांती गीत युवाक जो पुराणा गीतर भितर तफात कौन रही निश्चिंत भावे मुझा को बेसी फिल करे भजन कथा तो मुझे कहबिनी कारण जगन्नाथ कौन सी ठाकुर जो भजन आजिकल समाज रे होना कहीं जोटा गाँव भावर सहित गाँव सबुथिरे आम एक्सेप्ट करनी मु तो केबे भजन को केबे आज पर्यंत समीक्षा करनी कि तार प्रतिटी शब्द रे मर्म रही किंतु हाँ जदि चलचित्र से गीत कथा देखिबा हुए तो आधुनिक समाज सहित खाप खुआई आम चलीचे से भाया गीत जोटा दर्शक मान को पसंद आसमितिया गीत ही से माने बनाउछंती किंतु कोठी ना कोठी 90s और 80s रो गीत रे जो एसेंस जो चार्म जो वैल्यू जो मीनिंग जोटा आपण मर्म कहले सेटा कोठी ना कोठी आजिकल गीत रे देखा मिलूनी जमती कि मोर तो बहुत प्रिय ओडिया पुराणा गीत अच्छी गोटे झुमा झुमा गोलापी बेला हो बा मु आपन को आपन जोटा सबुठ लोकप्रिय गीत मु आपन कहबी ए बनर छाई तार गोटे पार्ट आपन सुनिथिबे ए मन तुम पुजारिणी ए देह पूजा फूल ए जीवन देउली तुमी देवता मोर मु रखुची कही तुम देहर छाई होइबी मु रखुची कही तुम देहर छाई होइबी जन्म सारा मोहि मो भूलिबी नाही मो भूलिबी नाही यार मर्मटा बुझंतु मु कौन से आधुनिक गीत सहित को तुलना करने को चाहूनी खाली मर्मटा देखंतु ए मन तुम पूजारिणी माने मोर जो मनटा अच्छी से तुमर पूजारिणी कहीं आम क्या पूजा करुचे
ପୂଜକ ବା ପୂଜାରିଣୀ ଯେଉଁ କହୁଛେ ଆମେ କାହାକୁ ଭଗବାନଙ୍କୁ ପୂଜା କରୁଛେ ବାପା ମାଆଙ୍କୁ ପୂଜା କରୁଛେ ସେତିକି ସମ୍ମାନ ମାନେ ଯିଏ ପୂଜା ପାଇବା ପାଇଁ ଯୋଗ୍ୟ ଯିଏ ଦେବତା ତୁଲ୍ୟ ଯିଏ ଭଗବାନ ତୁଲ୍ୟ ସେଥିପାଇଁ ସେ ଝିଅଟି ମାନେ ଜଣେ ନାରୀ ତାର ଲଭ୍ଡ ୱାନ୍ସକୁ କହୁଛନ୍ତି ବାପା ମାଆଙ୍କ ପରେ ଏମାନେ ତୁମ ପୂଜାରିଣୀ ତୁମେ ସେତିକି ପବିତ୍ର ମୋ ମନ କେବଳ ତୁମକୁ ପୂଜା କରିବା ପାଇଁ ମୁଁ ପୂଜାରିଣୀ ଏ ଦେହ ପୂଜା ଫୁଲ ଆମେ ଯେତେବେଳେ ଠାକୁରଙ୍କ ପାଖରେ କିଛି ଗୋଟେ ଅର୍ପଣ କରୁଛେ ଫଳ ହଉ ଫୁଲ ହଉ ଭୋଗରାଗ ହଉ କାହିଁକି ଫଳ ଫୁଲ ଏକ ତ ସେ ପ୍ରାକୃତିକ ଜିନିଷ ଦୁଇରେ ସେ ସେତିକି ପବିତ୍ର ଆମେ ସେଥିପାଇଁ ଠାକୁରଙ୍କୁ ଦେଉଛେ ତ ଏ ଦେହ ପୂଜା ଫୁଲ ମାନେ ମୋ ଦେହଟା ପୂଜା ଫୁଲ ସଦୃଶ ଯେଉଁଟାକି ତୁମ ପାଖରେ ଅର୍ପଣ ମୁଁ କରିଛି ଏଇ ଜୀବନ ଦେଉଳେ ତୁମେ ମାନେ ଏଇ ଜୀବନଟା ଯଦି ଗୋଟେ ଦେଉଳ ହୁଏ ବା ମନ୍ଦିର ହୁଏ ତୁମେ ଦେବତା ମୋର ମାନେ ତୁମେ ହିଁ ଜୀବନ ଦେଉଳରେ ମୋର ଦେବତା ବୋଲି ସେ କହୁଛି ତାପରେ ସେ ପୁଣି କହୁଛନ୍ତି କି ତୁମ ଦେହର ଛାଇ ହୋଇକି ରହିବି ମାନେ ଆମେ ଯେତେବେଳେ ଆମେ କହୁଛେ ନା ଆମର ଜୀବନ ସାରା ଭିତରେ କିଏ ସବୁଠୁ ନିଜ ସାଙ୍ଗରେ କିଏ ସବୁବେଳ ପାଇଁ ରୁହେ ଆମ ଛାଇ ହିଁ ରୁହେ ଆପଣ ଅନ୍ଧାରରେ ଟିକେ ଟର୍ଚ୍ଚ ମାରନ୍ତୁ ଆମ ଛାଇ ଦେଖାଯିବ ଆପଣ ଖରାରେ ଠିଆ ହୁଅନ୍ତୁ ଆମ ଛାଇ ଦେଖାଯିବ ଆମ ସାଙ୍ଗରେ ଆମ ଛାଇ ଯେମିତି ସୂର୍ଯ୍ୟ ଉଦୟ ହେବା ଚିରନ୍ତନ ବା ସତ୍ୟ ସେମିତି ଆମ ଛାଇ ଗୋଟେ ମଣିଷ ଦେହରେ ମାନେ ମଣିଷର ବନ୍ଧୁ ହିସାବରେ ଛାଇ ହେଉଛି ଚିରନ୍ତନ ସେ ଗୀତର ମର୍ମରେ ସେ କହୁଛନ୍ତି ତୁମ ଦେହର ଛାଇ ହେଇକି ମୁଁ ସବୁବେଳ ପାଇଁ ଏ ଜନ୍ମ ସାରା ତୁମ ପାଖରେ ରହିବି ମାନେ ତୁମେ ଅଛ ତ ମୁଁ ଅଛି ତୁମ ବିନା ମୋର ଅସ୍ତିତ୍ୱ ହିଁ ନାହିଁ କାରଣ ଦେହର ଛାଇ ମାନେ ବୁଝିପାରୁଛନ୍ତି ତ ରିଲେସନଟା ତୁମ ବିନା ମୋର ଅସ୍ତିତ୍ୱ ନାହିଁ ତୁମେ ଯେଉଁ ଯାଏଁ ଥିବ ମୁଁ ସେଇ ଯାଏଁ ଥିବି ତ ସେବେକାର ଗୀତର ଯେଉଁ ଗୋଟେ ମାନେ ଭ୍ୟାଲ୍ୟୁ ଯେଉଁ ଗୋଟେ ମିନିଂ ସେଇଟା କେଉଁଠି ନା କେଉଁଠି ଆଜିକାଲିର ଯୁଗରେ ମିଳିପାରୁନି ସେଥିପାଇଁ ମୁଁ ସୁନ୍ଦର ଭାବରେ ଓଡ଼ିଆ ଆପଣ କହିଲେ ଜିନିଷଟା ଆଧୁନିକ ଗୀତ ଆଉ ପୁରୁଣା ଗୀତ ଭିତରେ ତଫାତ୍ ଆଜ୍ଞା କୋଉଠି ନା କୋଉଠି ମୁଁ ଗୋଟେ ପଢିଥିଲି ରମାକାନ୍ତ ରଥଙ୍କର ଗୋଟେ ଲାଇନଟେ ଆଜ୍ଞା ବହୁତ ତ ବହି ପଢାପଢି ମୁଁ କରେନି କିନ୍ତୁ କାନରେ ବାଜିଛି କିମ୍ବା ମୁଁ ପଢିଛି ଆଜ୍ଞା ଗୋଟେ ଲାଇନଟେ ଅଛି ଦୁଃଖୀ ମଣିଷ ହିଁ ସବୁବେଳେ କବିତା ଲେଖିପାରେ ଆପଣ ବି ଠିକ୍ ପଢିଥିବେ ଏଇ ଲାଇନ ନିହାତି ଦୁଃଖୀ ମଣିଷ ନିହାତି ହିଁ କବିତା ଲେଖିପାରେ ହୁଁ। ତ ପଚାରିବାକୁ ଚାହିଁବି ଜୀବନରେ ଏମିତି କିଛି ଭଙ୍ଗା ସ୍ୱପ୍ନ ଅଛି କିଛି ଭଙ୍ଗା ହୃଦୟକୁ ନେଇକି ଆପଣ ସାହିତ୍ୟ ଲେଖିବାକୁ ଚାଲୁ କରିଥିଲେ କି ସେଇ ସମୟରେ ଆରମ୍ଭ କରିଥିଲେ ନାଇଁ ନାଇଁ ବିଲକୁଲ ନାଇଁ ସାହିତ୍ୟ କ୍ଷେତ୍ରରେ ମୁଁ ପ୍ରଥମେ ତ ସାହିତ୍ୟ ଗୋଟେ ମୁଁ ପର୍ସନାଲି ଭାବେ ଏମିତି ଜିନିଷ ଯେ ହୃଦୟକୁ ଯୋଡ଼େ ଆଉ ଆପଣ ଯେଉଁ ଭଙ୍ଗା ହୃଦୟ ସ୍ୱପ୍ନ କଥା କହିଲେ ମୁଁ ଏପର୍ଯ୍ୟନ୍ତ ସେମିତି ବାପା ମା ଆଉ ଠାକୁରଙ୍କୁ ଛାଡ଼ିଦେଲା ପରେ କାହାକୁ ପ୍ରେମ କରିନି ଯେ ମୋ ହୃଦୟ ଭାଙ୍ଗିବ ଆଉ ହୃଦୟ ଭାଙ୍ଗିବା କଥା ତ ବିଲକୁଲ ନୁହଁ ସ୍ୱପ୍ନ କେବେ ମୁଁ ନିଜେ ଭାଙ୍ଗିବାକୁ ଦେଇନି ହୃଦୟ ହଉ ବା ମାନେ ସ୍ୱପ୍ନ ମୁଁ ମାନସିକ ସ୍ତରରେ କେବେ ଭାଙ୍ଗିବାକୁ ଦେଇନି ଯଦି ସାହିତ୍ୟ କ୍ଷେତ୍ରକୁ କଥା ଏଇ ଦୁଇଟାକୁ ଯଦି ମୁଁ ସାହିତ୍ୟରେ ଯୋଡ଼ିବି ତାହେଲେ ସାହିତ୍ୟ ବରଂ ମୋତେ ଦିନକୁ ଦିନ ଅଧିକ ଯୋଡ଼ି ଯୋଡ଼ି ଚାଲିଛି ଶକ୍ତ କରି କରି ଚାଲିଛି କିନ୍ତୁ କେବେ ଭଙ୍ଗା ହୃଦୟ କିମ୍ବା ଭଙ୍ଗା ସ୍ୱପ୍ନ ପାଇଁ ମୁଁ ସାହିତ୍ୟ ଲେଖିଛି ସେମିତି ନୁହେଁ ମୁଁ ପ୍ରଥମରେ କହିଲି ନା ଆପଣଙ୍କୁ ଯେତେବେଳେ ମୁଁ 9th 10thରେ ଥିଲି ସେତେବେଳୁ ହିଁ ସାହିତ୍ୟ ପ୍ରତି ମୋର ଗୋଟେ ଗଭୀର ଭଲ ପାଇବା ଅଛି ମୁଁ ବି ଚେଷ୍ଟା କରିକି ଯେମିତି ଗଙ୍ଗାଧର ମେହେର ଲେଖିଛନ୍ତି ମଙ୍ଗଳେ ଅଇଲା ଉଷା ତାକୁ କ'ଣ ମୁଁ ସେମିତି ଲେଖିପାରିବି କି ସେଇ ଛନ୍ଦ ସେଇ ରାଗ ପକେଇକି ମୁଁ କ'ଣ କରେ ନା ଯେତେବେଳେ ସାହିତ୍ୟ ବହିର ଗୋଟେ ପଦ୍ୟକୁ ନେଇକି ଶବ୍ଦ ଅଲଗା କରିକି ମୁଁ ସେଇ ଛନ୍ଦରେ ରାଗରେ ପକେଇକି ଲେଖେ ତାକୁ ମୁଁ ପଢ଼େ ତ ଏଇ ଜିନିଷଟା ହିଁ ମାନେ ଭଙ୍ଗା ହୃଦୟ ଭଙ୍ଗା ସ୍ୱପ୍ନକୁ ନେଇ ମୁଁ କେବେ ସାହିତ୍ୟ ଦେଖିନି ବାକି ରମାକାନ୍ତ ରଥଙ୍କର ଯେଉଁ କଥାଟା କହିଲେ କି ଦୁଃଖୀ ମଣିଷ ହିଁ କବିତା ଲେଖେ ହୁଏତ ମାନେ ସମସ୍ତେ ଏଇଥିରେ ଏଗ୍ରି ହେଇପାରନ୍ତି କିନ୍ତୁ ମୁଁ ପାର୍ସିଆଲି ଏଗ୍ରି ଏଇଥିରେ ରହିବି କାରଣ କେବଳ ଯେ ଗୋଟେ ମଣିଷ ଦୁଃଖୀ ହେଲେ ସାହିତ୍ୟ ଲେଖିବ ସେମିତି ତ ନୁହଁ ମାନେ ବିନା ଦୁଃଖରେ ବି ସାହିତ୍ୟ ଲେଖା ଖୁସି ହେଲେ ତ ସାହିତ୍ୟ ଲେଖାଯାଇପାରିବ ଆପଣ ଯେତେବେଳେ ଅଧିକ ଭାବବିହ୍ୱଳ ହେଉଛନ୍ତି ଖୁସି ହେଉଛନ୍ତି ସେ ଜିନିଷଟାକୁ ଆପଣ କବିତା ଆକାରରେ ବାଗରେ ଲେଖନ୍ତୁ ବହୁତ ସୁନ୍ଦର ଲାଗିବ ସେତେବେଳେ ସମୟରେ ହୁଏତ ରମାକାନ୍ତ ରଥ କୌଣସି ପରିସ୍ଥିତିକୁ ଭାବିକି ବୋଧ ହୁଏ କହିଛନ୍ତି ଏମିତି ନାହିଁ କି ବିଲକୁଲ ମୁଁ ସହମତ ନୁହଁ ମୁଁ ସହମତ କିନ୍ତୁ ସମ୍ପୂର୍ଣ୍ଣ ସହମତ ନୁହଁ ମାନେ ଆପଣଙ୍କ ହିସାବରେ ଗୋଟେ ଲୋକ ସାହିତ୍ୟ ଲେଖିବାକୁ ଚାହିଁଲେ ତାକୁ ପ୍ରେମ କରିକି ହୃଦୟ ଭାଙ୍ଗିବାକୁ ପଡିବ ନାହିଁ ନାଇଁ ବିଲକୁଲ ନାହିଁ କୌଣସି ଆବଶ୍ୟକ ନାହିଁ ସାହିତ୍ୟକୁ ପ୍ରେମ କର କବିତା ଆପେ ଆପେ ଲେଖା ହବ ତ ପଚାରିବାକୁ ଚାହିଁବି ଆଜିର ଯୁବପିଢ଼ି ଯେଉଁମାନେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି କି କ'ଣ କରୁଛନ୍ତି ଆପଣ ଯେମିତି କହିଲେ ତାଙ୍କୁ ବହୁତ ଗୁଡ଼ିଏ ରିସର୍ଚ୍ଚ ଦରକାର ପଢ଼ାପଢ଼ିର ଆବଶ୍ୟକତା ଦରକାର ତାଙ୍କ ପାଇଁ ସାହିତ୍ୟ ଗୋଟେ ଭାରି ଜିନିଷ କିମ୍ବା ଗୋଟେ ବୋରିଂ ଜିନିଷ ହେଉଛି କି ଆପଣଙ୍କ ହିସାବରେ ଯୁବପିଢ଼ି ଯୁବପିଢ଼ି ଦେଖନ୍ତୁ ଯଦି ଅନେଷ୍ଟଲି କହିବି ନିଶ୍ଚିନ୍ତ ହେଉଛି କାହିଁକି ନା ଆମେ ଯଦି ହୋଲ୍ ଜେନ୍ଜି ବା ୟଙ୍ଗ ଜେନେରେସନ୍ର ଗୋଟେ ରେସିଓ କାଢ଼ିବା ହୋଲ୍ ମାନେ ପୁରା ଏଣ୍ଟାୟାର କଥା କହୁଛି କିଛି ନୁହେଁ ମାନେ ସ୍ୱଳ୍ପକୁ ନେଇକି ନୁହେଁ
तो आपण देखिए अधारू अधिक लोक साहित्य मनस्क यंग जेनेरेशन साहित्य मनस्क नुहंती से माने भाबंती कि कौन माने दशम पर्यंत ठीक अच्छे आफ्टर 10th से माने आ साहित्य को माने पूरा टच छाड़ी जाए से माने इंग्लिश मीडियम रे पढ़िले इंग्राजी विश्वविद्यालय हायर एजुकेशन तो आमर सब बड़े इंग्लिश रे रहिला ओडिया सहित धीरे धीरे टच छाड़िला गवर्नमेंट से कंपलसरी भी करिछि देखिए +2 और +3 रे ओडिया रखिछि जे जी जो भी डिसिप्लिनरी बैकग्राउंड रही था से ओडियाटा पढ़िबो किंतु जदि आपण यंग जेनेरेशन और जेनजी मानक गोटे रेसियो रे नौचंती ताहले अधारू अधिक जण भाबंती कि साहित्य गोटे साहित्यर जीवन रे किसी काम ना आम दशम पर्यंत पढ़िलु सरीगला एटा को किए पढ़िबो बोरिंग ताठो भल आम एनिमी क्रिएट करबा आम मॉडर्न आर्ट करबा तार भी कौन से असुविधा नहीं किंतु प्रकृत मॉडर्न आम ताकू बा प्रकृत आधुनिक प्रकृत जेनजी आम ताकू कहि परिबा आमर जोटा रूट आमर जोटा मूल जिनसटा को जे सांगरे नहीं कि चली पारला बा मूल जिनसटा को जे सांगरे धरिकी लोकों पाखे पहुँचे पारला सी ही प्रकृत आधुनिक तेबे आजिर युवपीढ़ी जदि देखिए बहुत स्वल्प कहवाक गले बहुत स्वल्प मु वरिष्ठ कथा कहूनी जो माने गुरुजन वरिष्ठ अच्छा से माने साहित्य को बहुत अधिक बुझीचंती तांको तुलन युवपीढ़ी संख्या बहुत कम माने से माने सतरे बोरिंग बोली भाबंती दशम जाए पढ़ीदेलु बोर्ड एग्जाम सरीगला तापर साहित्यर स्थान जीवन में खूब कम आसूची से तो यदि आपको पचरा जे आजिकल युवपीढ़ी मानक किसी उपदेश देवाई उपदेश जदि किसी गोटे बही किंबा कविता गोटे तांको रेफर करेंगे आप तो आपन हिसाब से आप कौन रेफर करने अच्छा देखंतु सेमती तो बहुत बही अच्छी समस्ते प्रायतः बही जिते रेफर कथा आसे माने समस्त मन में आसे कि प्रतिभा राय जाज्ञसेनी पढ़ीदबा मनोज दासकर शेष बसंतर चिठी विभूति पट्टनायक प्रेमिका ये सब प्रॉमिनेंट बुक को से जानी जदि मत पचरा जाए व्यक्तिगत स्तर में ताहले साहित्य को जदि खूब भितर अनुभव करने को चाहूँ ताहले मु दुईटी बही कहि मोर व्यक्तिगत भाव में बहुत प्रिय कवितारी रमाकांत रथंकर श्रीराधा आउ गल्प जदि पढ़ा चाहूँ ताहले प्रतिभा रायकर राधार बंशी को पढ़तु ये दुटा बही मोर बहुत प्रिय जमतीक रमाकांत रथंकर श्रीराधा बही को पढ़िले से बाहर को समय लगे इतने सुंदर जड़े किमती माने लिखिपार वर्णना कर गोटे उदाहरण मोर प्रिय वाक्य जदि कहबी से लिखिं रमाकांत रथ तांको श्रीराधारे तमे नील कहीं रंगर छुरी मते चिरीदे जाओ हेले चाहिला बेलू मो नुही तुमे ही रक्तरे बुड़ी थाओ आहा करू करू हसी हसी तुमे मो बाट आगुली बस न चाहिए बोली आखि बुझीदेले हृदय भितर दिश माने किते सुंदर माने न चाहिए बोली तुमको मो आखि बंद करदेली तुम पुणी हृदय भितर दिश माने एमती नहीं कि केवल भौतिक समाज में ही तुम अवस्थितिटा उपस्थितिटा मु अनुभव करी मो आखि द्वारा मो आखि बंद भी करदेले तुम हृदय भितर दिश इतने सुंदर समस्त को कहबी श्रीराधा पढ़ंतु आउ प्रतिभा रायकर राधार बंशी बहुत बढ़िया बही गल्प पाई बहुत सुंदर भाव आप से कविता टे तो पचार चाहिए आज समाज रे कि आपण भी हो जदि से टाइम रे आपण को पुरस्कार सम्मान किंबा ये जो आपणकर ना सामने लगी गोटे स्टेट लेवल डिबेट अवार्डटा टैग गोटे लगी जदि न लगी था आज पर्यंत आपण साहित्य लिखा भल पाई निश्चिंत कहीं नुह देखो कौन से सम्मान किंबा पुरस्कार पाई केबे लिखिबाटा उचित नुह बोली मु मने करे कारण आशा रखिकी साहित्य केबे लिखा जाई परिबनी मु कौन से भी युवपीढ़ी हूँ जे साहित्य को भल पाती साहित्य मनस्क से माने केबे भी मु पुरस्कारटे पाइबी बोली साहित्य लिखिबी एटा संपूर्ण भाव में भूल जिनस आमे साहित्य लिखि चलिबा किंतु कौन सी बड़ स्तर में जदि ताहाको रेकग्नाइज करा हुए लोकप्रियता सेतिकी साउंटी पारिबो ताहले सेमाने पुरस्कार दबाटा सेटा तांको ऊपर डिपेंड करे एबे देखंतु प्रतिभा राय हुंतु बा विभूति पट्टनायक हुंतु देवदास छुटराय हुंतु सेमाने अनेक आंतर्जातिक बा जातीय स्तर में अवार्ड पाइछंती एबे सेमाने तो अवार्ड पाइबे बोली एते सारा अनबद्य कृति लिखि नांती ना सेमाने लिखिचंती लोकप्रियता सेतिकी साउंटी पारिचंती से कृति सेतिकी ऊपर को उठी पारिची पाठकों को छुई पारिची सेथिपई सेमाने से पुरस्कारटा पाइचंती
କିନ୍ତୁ ମୁଁ ପୁରସ୍କାର ପାଇବା ପାଇଁ ଯେ ଲେଖିବି ସେଟା ଆଦୌ ଭୁଲ ଜିନିଷ। ଯେ ସାହିତ୍ୟକୁ ଭଲ ପାଏ ସେ ଅବିରତ ଲେଖି ଚାଲିବା ଦରକାର। କୌଣସି ଆଶା ପୁରସ୍କାରର ତ ବିଲକୁଲ ନୁହଁ। ଏମିତି ବି ମୋ ସହିତ ହେଇଛି କି ଗୋଟେ ଗୋଟେ ଅନୁଷ୍ଠାନ ମୋତେ ବେଳେବେଳେ ଡାକନ୍ତି, ମ୍ୟାଡ଼ାମ୍ ଖାସ କରି ଏଇ କବିତାଟା ପାଇଁ ଆପଣଙ୍କୁ ଆମେ ପୁରସ୍କାର ଦେବୁ, କିନ୍ତୁ ମୁଁ ତାଙ୍କୁ ନିଜ ଆଡ଼ୁ ବହୁତ ଜେଣ୍ଟଲି ବହୁତ ସଫ୍ଟଲି ମନା କରିଦିଏ କି ନାଇଁ। ବେଳେବେଳେ ମୁଁ ଯାଏ କିନ୍ତୁ ଗୋଟେ ଗୋଟେ ସ୍ଥାନରେ ମୋତେ ଯିବାଟା ଉଚିତ ମନେ ହୁଏନି କି ନାଇଁ ମୁଁ ଏଇ ସମ୍ମାନ ପାଇଁ ମୁଁ କେବେ ଲେଖିନି। ମୁଁ ଲେଖେ କାରଣ ମୋତେ ଭଲ ଲାଗେ, ମୁଁ ସାହିତ୍ୟକୁ ଭଲ ପାଏ। ନିଶ୍ଚୟ ରୂପେ ଆପଣଙ୍କ କହିବା ହିସାବରେ ଜଣଙ୍କର ମାନେ ସାହିତ୍ୟକୁ ଆଗକୁ ବଢ଼େଇବା ପାଇଁ ଲେଖିବା କଥା। ନିଶ୍ଚିନ୍ତ କୌଣସି ସମ୍ମାନ କିମ୍ବା ପୁରସ୍କାର ନାଇଁ, ପାଇଁ ସାହିତ୍ୟକୁ ସାହିତ୍ୟକୁ ମୋହରା ବନେଇବା କଥା ନା ନୁହେଁ। ନା ମୋହରା ଶବ୍ଦ ତ ବିଲକୁଲ ନାହିଁ। ସାହିତ୍ୟର ସ୍ଥାନ ବହୁତ ଉଚ୍ଚରେ। ଆପଣ ଲେଖନ୍ତୁ, ସମ୍ମାନ ଆପେ ଆପେ ଆସିବ। ସେ ଲେଖାରେ ଯଦି ମର୍ମ ଥିବ, ସେତିକି ସୁନ୍ଦର ଥିବ, ପାଠକର ହୃଦୟକୁ ଛୁଇଁ ପାରୁଥିବ। ସମ୍ମାନର ଅର୍ଥ କ'ଣ? ଖାଲି ପୁରସ୍କାର ନୁହଁ। ସମ୍ମାନର ଅର୍ଥ ମାନେ ଲୋକଙ୍କ ପାଖରେ ଆପଣଙ୍କ ସମ୍ମାନଟା, ତାଙ୍କ ଦୃଷ୍ଟିଭଙ୍ଗୀଟା ଆପଣଙ୍କ ପ୍ରତି, ସେଇଟା ହିଁ ସମ୍ମାନ। ନିଶ୍ଚୟ ଭାବେ ବହୁତ ସୁନ୍ଦର କଥାଟେ କହିଲେ। ତ ମ୍ୟାଡ଼ାମ୍ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ନିଶ୍ଚିନ୍ତ। ତ ସୋସିଆଲ ମିଡ଼ିଆରେ ହଉ କିମ୍ବା ଅଲଗା ମଞ୍ଚ ଉପରେ ଆପଣ ବହୁତ ଥର ଆମେ ସମ୍ବଲପୁରୀ ଶାଢ଼ୀରେ ଦେଖିଛୁ। ଆଉ ଆଜି ବି ଆମର PFT ପଡ଼କାଷ୍ଟରେ ଆପଣ ସୁନ୍ଦର ଭାବେ ଗୋଟେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିକି ଆସିଛନ୍ତି। ଆଜ୍ଞା। ମନେ ହୁଏ କି ଆପଣ ହସ୍ତତନ୍ତକୁ ବହୁତ ପ୍ରୋତ୍ସାହନ ଦିଅନ୍ତି। ତ ପଚାରିବାକୁ ଚାହିଁବି କି ଯୁବପିଢ଼ି ମାନେ ଆଜିକାଲି ଯେଉଁ ଯୁବପିଢ଼ି ମାନେ ହସ୍ତତନ୍ତକୁ କିମ୍ବା ଆମର ଯେଉଁ ଆନ୍ସିଏଣ୍ଟ ଡ୍ରେସ୍ ଗୁଡ଼ାକ ଯେଉଁଗୁଡ଼ା ରହିଛି ଆଜ୍ଞା। ତାକୁ ବହୁତ ବୋରିଂ ବୋଲି ଭାବନ୍ତି। ଆପଣଙ୍କୁ କ'ଣ ଲାଗେ କି ଯୁବପିଢ଼ି ମାନଙ୍କର କ'ଣ କର୍ତ୍ତବ୍ୟ ରହିବା ଦରକାର ତା ପ୍ରତି? ଗୋଟେ ସୁନ୍ଦର କଥା କହିଥିଲେ ମଧୁସୂଦନ ଦାସଙ୍କର ମୋର ମନେ ପଡ଼ୁଛି କି ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ତ ଏଇ ଲାଇନ୍ରୁ ଆପଣ ବୁଝିପାରୁଥିବେ। ଆପଣ ଯେଉଁ କହିଲେ କି ବୋରିଂ ଲାଗୁଛି ହସ୍ତତନ୍ତ ଭଳିଆ ଜିନିଷ, ଆମ ପାରମ୍ପରିକ ପୋଷାକ। ଆଜ୍ଞା ଆପଣ ଦେଖିଥିବେ ସାଉଥ୍ ଇଣ୍ଡିଆନ୍ ଲୋକ, ଦକ୍ଷିଣ ଭାରତୀୟ ଲୋକ ହୁଅନ୍ତୁ, ଯେଉଁମାନେ ପଞ୍ଜାବୀ ହୁଅନ୍ତୁ, ମରାଠୀ ହୁଅନ୍ତୁ, ସେମାନେ ତାଙ୍କର ଡେଲି ବେସିସ୍ରେ ତାଙ୍କ ପାରମ୍ପରିକ ବସ୍ତ୍ରକୁ ସେମାନେ ପିନ୍ଧନ୍ତି, ସେମାନେ ସମ୍ମାନ ଦିଅନ୍ତି, ତାଙ୍କ ଷ୍ଟେଟ୍କୁ ତାଙ୍କର ଟ୍ରାଡ଼ିସନାଲ୍ ଜିନିଷକୁ ସେମାନେ ରିପ୍ରେଜେଣ୍ଟ କରନ୍ତି ଡେଲି ବେସିସ୍ରେ। କିନ୍ତୁ ଆମକୁ ଅକେଜନାଲି ମଧ୍ୟ ପିନ୍ଧିବାକୁ ଲୋକଙ୍କୁ କଷ୍ଟ ହେଉଛି। ଆଉ ସେମାନେ ହସ୍ତତନ୍ତ କଥା ଯେତେବେଳେ ଆସୁଛି, ଆଜିକାଲି ଖୁବ୍ କମ୍ ଯୁବପିଢ଼ି ଅଛନ୍ତି ବା ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ହସ୍ତତନ୍ତକୁ ସେତିକି ମାତ୍ରାରେ ଭଲ ପାଉଛନ୍ତି। ଆପଣ କେବେ ଯିବେ ଗୋଟେ ବୁଣାକାରକୁ ଦେଖିବେ, ତା ପାଖରେ ବସିବେ, ଗ୍ରାଉଣ୍ଡ ଲେଭେଲକୁ ଆପଣ ଯିବେ ଯେଉଁଠି ଶାଢ଼ୀଟି ବୁଣା ହେଉଛି। ଆପଣ ଯେତେବେଳେ ବୁଣାକାର ପାଖକୁ ଯିବେ ଆଜ୍ଞା, ପ୍ରତିଟି ସମ୍ବଲପୁରୀ ଶାଢ଼ୀ ହଉ, ଆପଣ କଟକର ମାଣିଆବନ୍ଧ ବା ଖଣ୍ଡୁଆ ପାଟ କଥା କୁହନ୍ତୁ, ହବସପୁରୀ କଥା କୁହନ୍ତୁ, ବରହମପୁରୀ ପାଟ କଥା କୁହନ୍ତୁ, କୋଟପାଡ଼ କଥା କୁହନ୍ତୁ କୋରାପୁଟର, ଏଇସବୁ ଶାଢ଼ୀ ପାଇଁ ପ୍ରଥମେ ତ ଇଏ କ'ଣ କହିଲେ ମେସିନ୍ କି ମାନେ ମେସିନ୍ରେ ଛପା ଯାଉଥିବା କିମ୍ବା ମେସିନ୍ରୁ ତିଆରି ହେଇକି ଆସୁଥିବା ଶାଢ଼ୀ ନୁହେଁ। ଇଏ ହେଉଛି ହାତ ବୁଣା। ସେଥିପାଇଁ ଆମେ ହସ୍ତତନ୍ତ ବୋଲି କହୁଛେ, ହାତ ବୁଣା ଶାଢ଼ୀ। ଯେତେବେଳେ ବୁଣାକାର ପାଖକୁ ଯିବେ ଦେଖିବେ ସେଠି ଗୋଟେ କାଠର ଯନ୍ତ୍ରପାତି ଥିବ ଯେଉଁଥିରେ ଲୁଗାଟା ବୁଣା ହେଇକି ଆସିବ। ତାର ସୂତା ପାଇଁ ପ୍ରଥମେ ଅନେକ ଦିନ ଲାଗିବ। ସେ ପୁଣି ପ୍ରାକୃତିକ ଉପାୟରେ ରଙ୍ଗ ଦିଆ ହେଇକି ସେ ସୂତାଟା ହେଇଥିବ। ସେ ସୂତା ସରିଲା ପରେ ଶାଢ଼ୀର କଲର୍ କମ୍ବିନେସନ୍କୁ ନେଇକି ସେମାନେ ସୂତା ଗୁଡ଼ାକ ସେଟ୍ କରନ୍ତି। ତା ପାଇଁ ଆଉ 4-5 ଦିନ ଲାଗିବ ସୂତା ଖାଲି ସେଟ୍ କରିବା ପାଇଁ। ତାପରେ ପୁଣି ଶାଢ଼ୀକୁ ବୁଣିବେ। ପୁଣି କେମିତି ନା ଶାଢ଼ୀକୁ ବୁଣିବା ପୂର୍ବରୁ ସେମାନଙ୍କ ସେଟା ଗୋଟେ, ସେମାନେ ମଧ୍ୟ କଳାକାର। ସେମାନେ ବୁଣାକାର ସହିତ ସେମାନେ କଳାକାର ମଧ୍ୟ। କାହିଁକି? ଆପଣ ଦେଖନ୍ତୁ ଶାଢ଼ୀରେ ଇଏ ଜିନିଷ ହେଉଛି ରୁଦ୍ରାକ୍ଷ, ୟା ଜାଗାରେ ମାଛ ଥିବ। ଶାଢ଼ୀରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, କୋଣାର୍କ ଚକ୍ର, ଆମର ଯେତିକି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଯେତିକି ସବୁ ରହିଛି ତାକୁ ସେମାନେ ଶାଢ଼ୀରେ ସୂତାରେ ବୁଣନ୍ତି। ଭାବିଲି କୋଉ କଳାଠୁ ଇଏ କମ୍? ସେ ଶାଢ଼ୀ ବୁଣିବା ସମୟ ହେଉଛି 6 ଦିନରୁ ଆରମ୍ଭ କରି ବର୍ଷ ପର୍ଯ୍ୟନ୍ତ ଲାଗିଯାଉଛି। ଆପଣ ଦେଖିଥିବେ ତ୍ରିବେଣୀ ସଙ୍ଗମ କଥା ହୁଅନ୍ତୁ, ଗଙ୍ଗା, ଯମୁନା, ସରସ୍ୱତୀ, ସେ ଏତେ ସୁନ୍ଦର ଶାଢ଼ୀ କଲର୍ କମ୍ବିନେସନ୍ ତାର, ଆଉ ଖଣ୍ଡୁଆ ପାଟ ହଉ, ସମ୍ବଲପୁରୀ ସୂତା ଲୁଗା ହଉ, ହବସପୁରୀ ହଉ, ଇକତ ହଉ, ମାଣିଆବନ୍ଧ ହଉ, ଏତେ ସମୟ ଲାଗେ ତାକୁ ବୁଣିବା ପାଇଁ। ସେଠି ବୁଣାକାରଙ୍କର ଯେତିକି ଏଫର୍ଟସ୍, ଯେତିକି ପରିଶ୍ରମ, ଯେତିକି ସମୟ, ଯେତିକି ଭଲ ପାଇବା, ତାଙ୍କର ଥଟ୍ସଟା, ଆଉ ଆମ ଓଡ଼ିଶାର କଲଚର୍ ଖାସ୍ କରି ସେଥିରେ ସବୁ ହାତ ବୁଣା ହେଇକି ଥାଏ। ତାପରେ ମଧ୍ୟ ଯଦି ଯୁବପିଢ଼ିମାନେ
ହସ୍ତତନ୍ତକୁ ଗୋଟେ ମାନେ କାଜୁଆଲ ନେଇଯାଉଛନ୍ତି ବା ବୋରିଂ, ଆପଣ ଯେମିତି କହିଲେ ବୋରିଂ ହଉଛନ୍ତି ହସ୍ତତନ୍ତର, ସେମାନେ ଭ୍ୟାଲ୍ୟୁଟା ତା ମୂଲ୍ୟଟା ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଆପଣ କେବେ ବୁଣାକାର ପାଖକୁ ଯାଆନ୍ତୁ, ଏସବୁ ଜିନିଷ ଗ୍ରାଉଣ୍ଡ ଲେଭେଲରେ ଦେଖନ୍ତୁ, ତାପରେ ଶାଢ଼ୀଟେ ପିନ୍ଧିଲେ ଆପଣ ନିଜେ ନିଜ ଭିତରେ ଗୋଟେ ସ୍ୱତନ୍ତ୍ର ଅନୁଭବ କରିବେ କି ମୁଁ ମୋ ଓଡ଼ିଶାର କଳାକୁ ପିନ୍ଧିଛି, ମୁଁ ଓଡ଼ିଶାର ସଂସ୍କୃତିରେ ଘୋଡ଼େଇ ହେଇକି ବସିଛି ଲାଗିବ। ବହୁତ ଗର୍ବ ଅନୁଭବ ହୁଏ ମୋତେ ଆମ ହସ୍ତତନ୍ତକୁ ନେଇକି, ଆମ ହସ୍ତକଳାକୁ ନେଇକି। ସେ ବୁଣାକାରମାନଙ୍କୁ ମୋର ମୋର ସବୁବେଳେ ତାଙ୍କ ପ୍ରତି ଗୋଟେ ସମ୍ମାନ ରହିଛି, ରହୁଛି, ଆଉ ଆଗକୁ ମଧ୍ୟ ରହିବ। ଶାଢ଼ୀ ହେଉଛି ଗୋଟେ ସ୍ୱାଭିମାନ ସବୁବେଳେ। ତେଣୁ ହସ୍ତତନ୍ତ ଆଉ ଶାଢ଼ୀ ଏଇ ଜିନିଷ ହେଉଛି ଇରିପ୍ଲେସେବଲ୍। ଆକୁ କେହି ରିପ୍ଲେସ୍ କରିପାରିବେ ନାହିଁ। ତ ପଚାରିବାକୁ ଚାହିଁବି, ଗୋଟେ ଲେଖିକା ହିସାବରେ ଆଜ୍ଞା। ଆପଣ ଯେତେବେଳେ ଗୋଟେ ଜିନିଷ ଲେଖନ୍ତି କିମ୍ବା ଆମେ ଗୋଟେ ଗଳ୍ପ ପଢୁ, ସେଇଟା ଯେତେବେଳେ ଶ୍ରୋତା କାନକୁ ଯାଏ, ତ ସେଇଟା କିଭଳି ଭାବରେ ମନଛୁଆଁ ହେଇପାରିବ? ସେଥିରେ ଗୋଟେ ଅନୁଭବ ଥିବା ଦରକାର, ନା ଗୋଟେ ବେଦନା ଥିବା ଦରକାର, ନା ଗୋଟେ କଳ୍ପନା ଥିଲେ ଯାଇକି ସେଇ ଗଳ୍ପଟା ସେତେ ମନଛୁଆଁ ହେଇପାରିବ? ବହୁତ ସମୀକ୍ଷକ ଆଉ ସମାଲୋଚକ ମାନେ ମଧ୍ୟ ଏ ବିଷୟରେ ଆଲୋଚନା କରିଛନ୍ତି କି ଭଲ ଗପ କ'ଣ, କାହାକୁ ଆମେ ଗୋଟେ ଭଲ ଗପ ବା ସୁନ୍ଦର ଗପ କହିବା। ଆପଣ ଯେତିକି ସବୁ ଜିନିଷ ବେଦନା ହଉ ବା ସମ୍ବେଦନଶୀଳତା ହଉ ଯାହା ବି ଆପଣ ବ୍ୟବହାର କଲେ, ସବୁ ରହିଥିବା ଦରକାର। ଦେଖନ୍ତୁ, କୁହାଯାଏ କି ଗପର ଆରମ୍ଭଟା ଆକସ୍ମିକ ହୋଇଥିବ ଆଉ ବିସ୍ମୟ ଭାବରେ ତାର ପରିସମାପ୍ତି ହେଇଥିବ, ତ ତାକୁ ଆମେ ଭଲ ଗପ କହିବା। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରେ କି ଏମିତି ଗୋଟେ ଗପ ଯାହା ପାଠକଙ୍କୁ ବାନ୍ଧି ରଖେ, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ପାଠକଙ୍କୁ ବାନ୍ଧି ରଖେ, ପାଠକଙ୍କୁ ଅଧୀର କରେ, ପାଠକଙ୍କୁ ଶେଷରେ କନ୍ଦେଇ ଦିଏ। ଏମିତି ଗୋଟେ ଗଳ୍ପ ଯାହାର ଭାବ ଖୁବ ସରଳ ହେଇଥିବ, ସମସ୍ତେ ବୁଝିପାରୁଥିବେ ତା ମର୍ମକୁ। ସ୍ୱଳ୍ପ ଚରିତ୍ର ଥିବ, ଯେଉଁ ଚରିତ୍ର ଭିତରେ ସାଧାରଣ ପାଠକଟି ନିଜକୁ କଳ୍ପନା କରିବା ଆରମ୍ଭ କରିବ, ତା ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ସେ ଚରିତ୍ରରେ ପକେଇକି ସେ କଳ୍ପନା କରିବା ଆରମ୍ଭ କରିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ସେ ପଢ଼ୁଥିବ ଗପଟି, ଚଳଚ୍ଚିତ୍ର ଭଳି ତା ମାନସ ପଟରେ ବା ତା ଆଖି ଆଗରେ ସବୁ ଜିନିଷ ଗୁଡ଼ାକ ପ୍ଲେ ହେଉଥିବେ, ବୁଝିପାରିଲେ? ଖାଲି ସେ ପଢ଼ୁନଥିବେ, ତାଙ୍କ ଆଖି ଆଗରେ ମଧ୍ୟ ସେ ଜିନିଷ ଗୁଡ଼ାକ ନାଚି ଉଠୁଥିବ, ଭାସି ଉଠୁଥିବ କି ଏଇଆ ହେଉଛି। ଯେତେବେଳେ ଗପଟି ସରିବ, ସେତେବେଳେ ପାଠକ ବା ସାଧାରଣ ପାଠକଟି ସ୍ତବ୍ଧ ହେଇଯିବ, ନିର୍ବାକ ହେଇଯିବ। ସେ ଭାବିବ କି କ'ଣ ହେଇଗଲା ସତରେ, ସେ ବାହାରି ପାରିବନି ସେ ଗପ ଭିତରକୁ। ମାନେ ଆଉ ଟିକେ ଚାହିଁବ ଯୋଡ଼ା ଶ୍ରାବଣ ଭଳିଆ ଗପଟି ଆଉ ଟିକେ ଲମ୍ବା ହେଇଥାନ୍ତା, କି ଗପଟି ଆଉ ଟିକେ ଲମ୍ବି ଯାଇଥାନ୍ତା, ମୁଁ ଏମିତି ପଢ଼ୁଥାନ୍ତି। ସେତେବେଳେ ହିଁ ଗୋଟେ ଭଲ ଗପର ସ୍ୱୀକୃତି ପାଏ ଗପଟି। ଆଉ ସବୁଠୁ ଶ୍ରେଷ୍ଠ ବିବେଚନା ଯିଏ କରନ୍ତି, ଶ୍ରେଷ୍ଠ ବିଚାରକ ହେଉଛନ୍ତି ସାଧାରଣ ପାଠକ। ସେଇମାନେ ହିଁ ପଢ଼ିଲା ପରେ ତାଙ୍କର ଯେଉଁ ଆବେଗ, ଯେଉଁ ସ୍ତବ୍ଧ ହବାର ଯେଉଁ ଲକ୍ଷଣ, ଏଇସବୁରୁ ଜଣାପଡ଼ିବ ହିଁ ଗପଟା କେତେ ଲୋକପ୍ରିୟତା ସାଉଁଟି ପାରିଛି, କେତେ ସରଳ ଭାବରେ ଲୋକଙ୍କ ମନକୁ ଛୁଇଁ ପାରିଛି। ବହୁତ ସୁନ୍ଦର ଭାବରେ ଗୋଟେ ଭଲ ଗପର ପରିକଳ୍ପନା ଆପଣ ଦେଲେ। ଆଜ୍ଞା। ତ ଦୀର୍ଘ ସମୟ ପରେ ଆଲୋଚନାର ଶେଷ ପର୍ଯ୍ୟାୟରେ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା। ଯଦି ଆପଣଙ୍କୁ କୁହାହବ ଖୁବ୍ କମ୍ ବୟସର ଗୋଟେ ଯୁବପିଢ଼ି କିମ୍ବା ଗ୍ରୁପ ଅଫ୍ ଯୁବପିଢ଼ି, ମାନେ ଗ୍ରୁପ ଅଫ୍ ୟୁଥ୍ ମାନଙ୍କୁ, ଯେଉଁମାନେ ଏବେ ବ୍ୟଗ୍ର ଗତିରେ ଯାଉଛନ୍ତି ସୋସିଆଲ ମିଡ଼ିଆରେ ନିଜର ବାହାବା ସାଉଁଟିବା ପାଇଁ କିମ୍ବା ନିଜର ଲେଖନୀକୁ ଲୋକଙ୍କ ଆଗରେ ଡିସପ୍ଲେ କରିବା ପାଇଁ, ତ ତାଙ୍କମାନଙ୍କ ପାଇଁ ଆପଣଙ୍କର କ'ଣ ଉପଦେଶ ରହିବ, ସେଇଟା ଟିକେ ଚ୍ୟାନେଲ ମାଧ୍ୟମରେ ଆପଣ କହିବାକୁ ଚାହିଁବେ କି? ପ୍ରଥମେ ତ ପୁଣି ଥରେ କହିବି କି ଉପଦେଶ ଦେବା ପାଇଁ ମୁଁ କେହି ବି ନୁହଁ। ମୁଁ ବହୁତ ସାଧାରଣ ଝିଅଟି ଯିଏ ସାହିତ୍ୟକୁ ଭଲ ପାଏ। ହଁ, ଯଦି ବହୁତ ଛୋଟ ପିଲାମାନେ ଆଜିକାଲି ଦେଖୁଥିବେ ଆପଣ, ଖୁବ୍ ଛୋଟ ପିଲାମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯାହା ବି, ୟୁଟ୍ୟୁବ୍ ମଧ୍ୟ ବ୍ୟବହାର କରୁଛନ୍ତି ଫ୍ରେମ୍ କମେଇବା ପାଇଁ। କିନ୍ତୁ ସେମାନଙ୍କୁ ପ୍ରଥମେ ତ ଯଦି ସାହିତ୍ୟ କ୍ଷେତ୍ରରେ ସେମାନେ ଫ୍ରେମ୍ କମେଇବାକୁ ଚାହୁଁଛନ୍ତି, କାରଣ ଫ୍ରେମ୍ ପାଇଁ ଅଲଗା ସେକ୍ଟର ବି ଅଛି। କିନ୍ତୁ ଯଦି ପର୍ଟିକୁଲାର ସାହିତ୍ୟ କ୍ଷେତ୍ରରେ ନିଜର ନାଁ, ନିଜର ପରିଚୟ ସେମାନେ କମେଇବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ମନା କରିବି କି ଫ୍ରେମ୍ ପାଇଁ ସାହିତ୍ୟ କରନି। କାରଣ ଆମେ ଯଦି ସାହିତ୍ୟକୁ ଗୋଟେ ସାହିତ୍ୟ କଲେ ଫ୍ରେମ୍ ଆସିବ? ନାଇଁ, ପ୍ରଥମେ ସାହିତ୍ୟ କରିବା ଆରମ୍ଭ କରିବା ପୂର୍ବରୁ ତମେ କହିଲେ
ଗୋଟେ ଘରଟା କେତେବେଳେ ମଜବୁତ ହେଇଥାଏ ଯେତେବେଳେ ତାର ମୂଳଦୁଆଟା ମଜବୁତ ହେଇଥାଏ। ସେମିତି ଯଦି ଅଳ୍ପ ବୟସର ପିଲା ସାହିତ୍ୟ କ୍ଷେତ୍ରରେ ଫେମ୍ କରିବାକୁ ଚାହୁଁଛନ୍ତି, ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆଗ ସେମାନଙ୍କ ମୂଳଦୁଆଟାକୁ ସେମାନଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ମୂଳଦୁଆ ଭିତରେ କ'ଣ ଆସୁଛି? ଯେମିତି ଆମର ବ୍ୟାକରଣ, ଉଚ୍ଚାରଣ, ବିଭକ୍ତି, ବନାନଗତ ଅଶୁଦ୍ଧି, ବିପରୀତ ଶବ୍ଦ, ତାର ସିନୋନିମ୍, ତାର ଆଣ୍ଟୋନିମ୍ସ କ'ଣ, ଗୋଟେ ଭଲ ଗପ କେମିତି ଲେଖା ହବ, ଗପର ଶୈଳୀ କ'ଣ, କବିତାର ବାଗ କ'ଣ, ଏଇ ସବୁ ଜିନିଷ ହେଉଛି ମୂଳଦୁଆ, ଖାସ କରି ବ୍ୟାକରଣ ଜିନିଷଟା। ଯେତେବେଳେ ଯୁବପିଢ଼ି ତାଙ୍କ ମୂଳଦୁଆକୁ ସରି ଯେତେବେଳେ ମାନେ ଯେଉଁ ଛୋଟରୁ ଛୋଟ ପିଲା ଯେଉଁମାନେ ଆପଣ କହିଲେ ସେମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଫେମ୍ କମେଇବାକୁ ଚାହୁଁଛନ୍ତି ସାହିତ୍ୟ କ୍ଷେତ୍ରରେ, ଆଗ ତାଙ୍କ ମୂଳଦୁଆକୁ ଷ୍ଟ୍ରଙ୍ଗ କରନ୍ତୁ ସାହିତ୍ୟ କ୍ଷେତ୍ରରେ। ତାପରେ ସେମାନେ ସାହିତ୍ୟକୁ ଲେଖନ୍ତୁ, ସାହିତ୍ୟକୁ ବେଶୀ ବେଶୀ ଯେତେ ପାରିବେ ସେମାନେ ପଢ଼ନ୍ତୁ। କାରଣ ଆପଣ ଯେତେ ପଢ଼ିବେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ, ଗୋଟେ ଇମାଜିନେସନ୍ ଆସିଯିବ କି ଆପଣ କେମିତି ଲେଖିବେ, କେମିତି ଲେଖିଲେ ଲୋକମାନେ ବହୁତ ଲୋକମାନଙ୍କୁ ଛୁଇଁବ, ପାଠକ ସ୍ୱୀକୃତି ପାଇ ପାଠକୀୟ ସ୍ୱୀକୃତି ବା ଆଦୃତତା ଲାଭ କରିବ, ଏ ଜିନିଷଟା ଆପଣ ବୁଝିପାରିବେ। ତାପରେ ଯେତେବେଳେ ଆପଣ ଲେଖି ଲେଖି ଯିବେ ଆପଣଙ୍କର ଗୋଟେ କନସିଷ୍ଟେନ୍ସି ରହିବ, ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ, ଏମିତି ନାହିଁ କି ଆଜି ଲେଖିବି ଆଉ ମାସେ ପରେ ମୁଁ ଲେଖିବି, ସେମିତି ନୁହଁ। ଆପଣ ଯାହା ବୁଝୁଛନ୍ତି ଯାହା ପଢ଼ୁଛନ୍ତି ତାକୁ ଲେଖନ୍ତୁ, ତାକୁ ବାରମ୍ବାର ଆପଣଙ୍କ ଲେଖାକୁ ବାରମ୍ବାର ବାରମ୍ବାର ପଢ଼ନ୍ତୁ, ତାହେଲେ ଆପଣ ଲାଇନ୍ ଗୁଡ଼ିକ ସଜାଡ଼ି ପାରିବେ, ଶବ୍ଦ ଗୁଡ଼ିକ ଏପଟ ସେପଟ କରିକି ଆହୁରି ସୁନ୍ଦର ଭାବରେ ଲେଖିପାରିବେ। ଯେତେବେଳେ ଆପଣ ସାହିତ୍ୟ ଲେଖି ଲେଖି ଯିବେ, ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚେଇ ଯିବେ, ଆପଣଙ୍କ ପାଖକୁ ଫେମ୍ ବା ପରିଚୟ ଆପେ ଆପେ ଆସିବ। ସେ ପରିଚୟ ଖାଲି ଏମିତି ମାନେ ନାଁ କମେଇବା ବାଲା ପରିଚୟ ନୁହଁ, ଗୋଟେ ସମ୍ମାନଜନକ ପରିଚୟ ଆସିବ, ଯିଏ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଆମର ଇତିହାସକୁ, ଐତିହ୍ୟକୁ ଯେ ଆଗକୁ ନେବାରେ ଗୋଟେ ବ୍ୟକ୍ତି ହିସାବରେ ଆପଣ ଜଣାଯିବେ। କିନ୍ତୁ କେବଳ ମୁଁ ପରିଚୟ, ଗୋଟେ କବିର ପରିଚୟ ପାଇଁ ଯେ ମୁଁ ସାହିତ୍ୟ ଲେଖିବି, ଏଇଟା ଭୁଲ ଜିନିଷ। ଆପଣ ଯେମିତି କହିଲେ ସମ୍ମାନ ପାଇଁ ସାହିତ୍ୟ କେବେ ଲେଖାଯାଏନି, ସେଟା ମାନେ ମୁଁ ୟାର ପୁରା ଏଗେନଷ୍ଟ। ସମ୍ମାନ ପାଇଁ ବା ଫେମ୍ ପାଇଁ କେବେ ସାହିତ୍ୟକୁ ବ୍ୟବହାର କରିବା କଥା ନୁହଁ, ଏଇଟା ଗୋଟେ ପାପ ସହିତ ସମାନ। ଆମେ ମନରୁ ଲେଖିବା ଦରକାର। ଆଉ କବିତାକୁ କେବେ ବା ଗଳ୍ପକୁ ଏମିତି ଜବରଦସ୍ତି ବସିକି ଲେଖାଯାଇ ପାରିବନି, ଯାହା ସ୍ୱତଃସ୍ଫୂର୍ତ୍ତ ଆପେ ଆପେ ଯେଉଁଟା ଆସେ ସେଇଟା ହିଁ କବିତା, ସେଇଟା ହିଁ ସାହିତ୍ୟ। ସୁନ୍ଦର ଭାବରେ ଆପଣ ଯୁବପିଢ଼ିମାନଙ୍କୁ କବିତା, ସାହିତ୍ୟ ଆଉ ତାର ବର୍ଣ୍ଣନ ବିଷୟରେ କହିଲେ। ଆଜ୍ଞା। କେବେ ବି ଫ୍ରେମ୍ ପାଇବା ପାଇଁ ସାହିତ୍ୟକୁ ଗୋଟେ ମୋହରା ବନେଇବା କଥା ନୁହଁ। ବିଲକୁଲ ନୁହଁ। ତ ପରିଶେଷରେ ଆଲୋଚନାର ଶେଷ ସମୟ ଆସିଗଲାଣି, ବିଦାୟ ଆଜ୍ଞା, ଦେବା ସମୟ। ନିଶ୍ଚିନ୍ତ। ନମସ୍କାର। ଆପଣ ନମସ୍କାର। ବିଏଫ୍ଟି ଚ୍ୟାନେଲରେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ସମୟ ଦେଇଥିବାରୁ ପୁନର୍ବାର ଧନ୍ୟବାଦ। ଧନ୍ୟବାଦ।